ईश्वरଙ୍କ राज्यर शिष्यत्व कार्यक्रम रे आपण समस्त को पुणी थरे स्वागत। अधिवेशन नह मु जेपरी सेपरी भावरे ही ग्रहण करा जिबा। प्रिय बंधु ताहांको प्रेम रे मु मिली अछि। मु जेपरी सेपरी भावरे ही ग्रहण करा जाई अछि। अनंत काल पाई ताहांको प्रेम रे मु आबद्ध होई अछि। जीवनर पूर्णतारे ताहा मते लाभ होइअछि। मु चिरकाल पाई परिवर्तित होइअछि। महान मु ताहांको द्वारा। तेबे এই अधिवेशन को आसंतु आमे प्रार्थना सह आरंभ करिबा। आसंतु समस्ते प्रार्थना करिबा। दयाकारी प्रेमकारी मंगलमय प्रभु जीशु तुमरी नाम आमे समस्ते प्रार्थना करूछु राजा। आमान को तुम्हें प्रेम कर सकाशे जगत में बंची तुम उद्देश्य व्यवहार होगापी समय देछ प्रभु। यही समय प्रार्थना करुच प्रभु मु जो आई समय जो अवस्था बा जो समय को रही अच्छी मत तुम्हें ग्रहण कर। मत तुम्हें प्रभु तुम से राज्य कढ़ाई निया बोली प्रार्थना करुच। समस्त जागतिक प्रलोभनारू मत उद्धार करी तुम्हें मत तुमरी हेबाई मत तुम्हें ग्रहण कर बोली प्रार्थना एकमात्र प्रिय जीशु मांगी। आमेन। तेबे प्रिय भाई भौणी माने एई समय रे आमे एक उपासना गीत गान करी प्रभुंकर स्तुति महिमा करिबा। तुमे वो साहाय्यकारी हे जीशु तुमे मोर रक्षक। तुमे वो साहाय्यकारी हे जीशु तुमे मोर रक्षक। तुमे मो जीवन तुमे मोर बंधु। तुमे मो जीवन तुमे मोर बंधु। तुमे मो साहाय्यकारी हे जीशु तुमे मोर रक्षक। तुमे मो साहाय्यकारी हे जीशु तुमे मोर रक्षक। जेबे मु एकाकी हुए रुहे निराश मन रे। जेबे मु एकाकी हुए रुहे निराश मन रे। तुमे आसी सांत्वना देलो। तुमे आसी सांत्वना देलो। तुमे मोर बंधु। तुमे मो साहाय्यकारी हे जीशु तुमे मोर रक्षक। तुमे मो साहाय्यकारी हे जीशु तुमे मोर रक्षक। एबे मो केहि नाही समस्ते त्यागिले। जेबे मो केहि नाही समस्ते त्यागिले। तुमे मोते आवरी नेलो। तुमे मोते आवरी नेलो। तुमे मोर बंधु।
ମୋ ଜୀବନ ତୁମେ ମୋର ବନ୍ଧୁ ତୁମେ ମୋ ସାହାଯ୍ୟକାରୀ ଯୀଶୁ ତୁମେ ମୋର ରକ୍ଷକ ତୁମେ ମୋ ସାହାଯ୍ୟକାରୀ ହେ ଯୀଶୁ ତୁମେ ମୋର ରକ୍ଷକ। ଭାଇ ଆପଣ ନିଜ ବିଷୟରେ କିପରି ଅନୁଭବ କରୁଛନ୍ତି? ଆପଣଙ୍କୁ ମୁଁ କିପରି ଆପଣଙ୍କୁ ଲାଗୁଛି? ନିଜ ବିଷୟରେ କ'ଣ ଭାବୁଛନ୍ତି? ଗାଁ ଗହଳିରେ ରହୁଛୁ ଆଜ୍ଞା, ହଁ ସାଧାରଣ ଲୋକ, ଭଲ ଆକା ରହୁଛୁ। ଦୁଃଖ ସବୁ ପ୍ରକାର ଦୁଃଖ କଷ୍ଟରେ ବି ରହୁଛୁ। ଭାଇ ସତ କଥା। ତେବେ ଆପଣଙ୍କୁ ଲାଗୁଛି କି ମୁଁ ପ୍ରେମ ପାଉଛି ବୋଲି ଆପଣଙ୍କୁ ଲାଗୁଛି କି ଲୋକମାନଙ୍କ ଠାରୁ? ଆଜ୍ଞା ଆମେ ଗାଁରେ ତ ସବୁ ମିଳାମିଶା କରି ରହୁଛୁ। ଆର ଦୁଃଖରେ ଆମେ ସାଥ ଦେଉଛୁ, ସେ ଆମର ଦୁଃଖରେ ସାଥ ଦେଉଛୁ। ତ ମିଳାମିଶା କରି ସେମାନେ ବି ଆମକୁ ପ୍ରେମ କରୁଛନ୍ତି, ମାନେ ସାଥ ଦେବାଟା ତ ପ୍ରେମ ଆଉ। ତେବେ ଆପଣଙ୍କର ସମାଜରେ କେମିତି ଲୋକମାନେ ଆପଣଙ୍କୁ ଗ୍ରହଣ କରନ୍ତି? ହଁ ସେମାନେ ଗ୍ରହଣ କରନ୍ତି ମୋତେ। ଯାହା ହଉ, ଭଲ କଥା। ତେବେ ଆପଣ ଏ ସମୟରେ କେଉଁ ବିଷୟ ଭଲ କରିପାରୁଛନ୍ତି? ଏବେ ତ କହିବାକୁ ଗଲେ ଗାଁରେ କାହାର ଦୁଃଖ ଅଛି, ସେ ପିଲାମାନଙ୍କର ପଢ଼ାପଢ଼ି ନାହିଁ, ବାହାରେ ନେଇକିନା ଜଏନ୍ କରିବା ପାଇଁ ମୁଁ ସାହାଯ୍ୟ କରୁଛି। ଆରେ ସେଇଟା ଗୋଟେ ଭଲ କାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି, ସତ କଥା। ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ କେଉଁ ବିଷୟ କରିବାକୁ ବହୁତ ଭଲ ପାଆନ୍ତି? କେଉଁ ବିଷୟ ଆପଣଙ୍କୁ ବେଶୀ ଇଚ୍ଛା କରିବା ପାଇଁ? ସବୁଠୁ ଇଚ୍ଛା କରେ ପଢ଼ାଇବା ପାଇଁ ଇଚ୍ଛା ଲାଗେ ସାର୍। ଲୋକମାନଙ୍କୁ ହଁ ମାନେ ଶିଖାଇବାକୁ କ'ଣ ଶିଖେଇବେ? ବୁଦ୍ଧି କଥା, ଭଲ କଥା ବୋଲେ କହିବାକୁ ଗଲେ କହିବାକୁ ଗଲେ କେମିତି ରହିବାର, କେମିତି ଯିବାର, ଭଲସେ କେମିତି ପାଠ ପଢ଼ାପଢ଼ି କରବାର। ତେବେ ଆପଣମାନେ ଦେଖୁଛନ୍ତି ମୋ ଶ୍ରୋତା ବନ୍ଧୁ। ତେବେ ଭାଇ ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ କ'ଣ କରନ୍ତି? କେଉଁ କାମ ଦ୍ୱାରା ଆପଣ ଆଉ ଟିକେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ? ଏବେ ମୁଁ ତ ପଢ଼ାପଢ଼ି କରୁଛି, ଆଉ ଲୋକମାନଙ୍କୁ ସେଇ ଭଲସେ ପଢ଼ାପଢ଼ି କରିବା ପାଇଁ ବହୁତ ଲୋକ ପଢ଼ି ପାରୁନାହାନ୍ତି, ପୁଅ ଝିଅମାନେ। ଆଉ ଗାଁ ଗହଳିରେ ରହୁଛୁ ଆଜ୍ଞା, ତ ବହୁତ ଗରିବ ପୁଅ ଝିଅ ବି ଅଛନ୍ତି। ତ ସେ ଅନୁସାରେ ମୁଇଁ ପଢ଼ାଇବାକୁ ସେମାନଙ୍କୁ ଚେଷ୍ଟା କରୁଛି। ସେପରି ଭାବେ ଆପଣ ଲୋକମାନଙ୍କର ସେବା କରିବେ ଆଉ। ହଇ ତେବେ ସେ ବିଷୟ ଆପଣଙ୍କୁ କରିବାକୁ ଭଲ ଲାଗେ, ଲୋକମାନଙ୍କୁ ସେବା କରିବା? ହଁ ସେଇଟାକ ଭଲ ଲାଗିବ ଆଜ୍ଞା। ତେବେ ଲୋକମାନଙ୍କର ସେବା ଆପଣଙ୍କ ପାଇଁ କ'ଣ ହେଇପାରେ? ଲୋକମାନଙ୍କୁ ସେବା କରିବା ମୁଇଁ ଯଦି ସେମାନଙ୍କୁ ସେବା କରିବି ବୋଲେ ନିଜକୁ ସନ୍ତୁଷ୍ଟ ଲାଗୁଛି ଆଜ୍ଞା। ତେବେ ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣଙ୍କର ପ୍ରିୟ ପଶୁ କ'ଣ ଅଟେ? ଗାଈ ଗାଈ? ଗାଈ ଭଲ ଲାଗିବ ଆଜ୍ଞା। ବାପରେ। ଗାଈ? ଆପଣଙ୍କର ଗାଈ ଅଛନ୍ତି? ଘରେ ଗାଈ ଅଛି ଆଜ୍ଞା। ହେଲେ ଗାଈର କେଉଁ ବିଷୟ ଆପଣଙ୍କୁ ଭଲ ଲାଗେ? ଆଜ୍ଞା ଗାଈ ଆମର ସବୁ କରିଦେଉଛି ଆଜ୍ଞା, କାମ କରିଦେଉଛି। ତାକୁ ଆମେ ବୋଲେ ଘରେ ତ ଆମର ଗୋଟେ ପ୍ରକାର ବହୁତ ଆମେ ସମ୍ମାନ ଦେଉ ସାର୍। ନାଇଁ ହଇ ବାଘ କହିଲେ ନାଇଁ, ଗାଈ କହିଲେ ବୋଲି କହିଲେ କିଛି ଗୋଟେ କାରଣ ଥିବ। ଆଉ କ'ଣ କାରଣ ଅଛି ଯେଉଁଦ୍ୱାରା ଆପଣ ଗାଈକୁ ପସନ୍ଦ କଲେ? ପଶୁ ପକ୍ଷୀକୁ ତ ମୁଇଁ ବହୁତ ପସନ୍ଦ କରିବି ସାର୍। ଯେମିତି ହେଲା କୁକୁର ବି, ହଁ କୁକୁର ଆମର ଘରେ ବି ଅଛି ସାର୍। ହଁ, ଘର ଜଗେ। ହଇ ଘରେ ଜଗେ, ତାପରେ ଜଙ୍ଗଲ ଆଡ଼େ ଗଲେ ବି ସେ ଆମର ଆସିବ, ସବୁ ପ୍ରକାର କରୁଛି। ତେବେ କିନ୍ତୁ ଗାଈର ଆଉ କେଉଁ ବିଷୟ ଆପଣଙ୍କୁ ଭଲ ଲାଗେ? ଦେଖନ୍ତୁ ସାର୍, ତାର ପାଇଁ ଆମେ ଦାନା ପାଉଛୁ, ହଁ ଏକ ତ ଖାଇବାଟା ପାଉଛୁ, ମାନେ ତାକୁ ତସଲା ପରେ ଆକା ପାଇଯାଉଛି ସାର୍। ବଡ଼ ଲୋକ ସିନା ଟ୍ରାକ୍ଟର ମାନେ କି କିଛିଟା କରୁଛନ୍ତି, ଆମେ ନଙ୍ଗଲ ତସବା ଲଗା ଆଜ୍ଞା, ତ ଆମେ ଗାଈ ଆକା ପସନ୍ଦ। ତସୁ। ତେବେ ଗାଈ ଆପଣଙ୍କୁ କ୍ଷୀର ଦିଏ ନାଇଁ କି? ହଁ ଦୁଧ ଦେଉଛି ସାର୍। ତାପରେ ଖତ ବି ହୁଏ। ହଇ ସେଇ ଖତରେ ତ ଭଲ ଫସଲ ହେବ ସାର୍। ଆପଣଙ୍କର ପ୍ରିୟ ପକ୍ଷୀ କ'ଣ ହେଇପାରେ? କି ବୋଲେ ମୟୂର ସାର୍। ମୟୂର? ହଁ ମୟୂର। କ'ଣ ପାଇଁ? ତାର କଲର୍ ଭଲ ଅଛି ସାର୍, ବହୁତ ବଢ଼ିଆ ଅଛି। ଆମେ ଗୋଟେ ଥର ଆମେ ଜଙ୍ଗଲରେ ଯାଇଥିଲୁ, ଦେଖିଲି, ସେ ବହୁତ ପସନ୍ଦ ଲାଗିଲା। ପାଖରେ ଦେଖିଲି, ଆଉ ସେ କିଛିଟା କହିବେ ଚିଡ଼ିଆଖାନା କହିବେ, ସେଠି ଯାଇଥିଲି, ବେଶୀ ଦେଖିଲି ସାର୍। ହେଲେ ଆପଣଙ୍କୁ ଗାଁ ଗହଳିରେ କୁକୁଡ଼ା ପସନ୍ଦ ହେଲା ନାହିଁ, ହେଲେ ଆପଣଙ୍କୁ ମୟୂର ଠାରୁ ଆପଣ କ'ଣ ପାଉଛନ୍ତି ବା କେଉଁ ବିଷୟ ପାଇଁ ଆପଣଙ୍କୁ ମୟୂର ଭଲ ଲାଗିଲା? କୁକୁଡ଼ା ଆମର ସହିତ ସବୁବେଳେ ରହୁଛି ସାର୍। ହୁଁ। ଆଉ
ନୂଆ ଜିନିଷ ଦେଖିଲେ ବୋଲେ ଟିକେ ପସନ୍ଦ ଲାଗବ ଯାହାକୁ ବି ଏବେ ଆମେ ଗାଁ ଗହଳି ରହୁଛୁ କେତେବେଳେ ଆମେ ଟାଉନ୍ ଲଗେ ଗଲେ ବଡ଼ ବଡ଼ ଛାତ ମାନେ ଦେଖିକିନା ବୋଲେ ଟିକେ ଆଶ୍ଚର୍ଯ୍ୟ ପରା ଲାଗୁଛି ଆଜ୍ଞା ସେମିତି ମୟୂର ବେଶୀ କଲର୍ ଆରେ ଭଲ ଲାଗୁଛି ଆରେ ରଙ୍ଗ ବିରଙ୍ଗର ଥାଏ ହାଇ ସୁନ୍ଦର ଦେଖାଯାଏ। ହାଇ ସାର୍ ତେବେ ଆପଣଙ୍କର ସ୍ୱପ୍ନ ଗୁଡ଼ିକ କ'ଣ କ'ଣ ଅଛି ଭାଇ? ମୋର ସ୍ୱପ୍ନ ବୋଲେ ଭଲସେ ପଢ଼ାପଢ଼ି କରିକିନା ଲୋକମାନଙ୍କୁ ସାହାଯ୍ୟ କରିବି ଆଜ୍ଞା କ'ଣ ଗୋଟେ ଶିକ୍ଷକ ହେବେ ପାଇଁ ହାଇ ଚିନ୍ତା କରୁଛନ୍ତି? ଗୋଟେ ମାଷ୍ଟର ହେବା ପାଇଁ ବୋଲେ ଶିକ୍ଷକ ବୋଲେ ଶିକ୍ଷା ଦେବି ବୋଲେ ତ ମାଷ୍ଟର ହେବାକୁ ପଡ଼ିବ ପାଠ ପଢ଼ିବାକୁ ପଡ଼ିବ। ସୁନ୍ଦର କଥା ଆପଣ କହୁଛନ୍ତି ଭାଇ। ଆପଣ ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ। ଏବେ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଜୀବନରେ ଆପଣ କେଉଁ ବିଷୟ ନେଇକରି ଭୟଭୀତ ଅଛନ୍ତି କି? କିଛି ବିଷୟ ପାଇଁ ଆପଣ ଡରୁଛନ୍ତି କି? ଭୟଭୀତ ତ ସେମିତି କିଛି ନାହିଁ ମରବାକୁ ଏକା ଡର ହଁ ମରବାକୁ ମରବା ତ ଭୟ ସବୁକୁ ଗୋଟେ ଡର ଥାଏ ନାଇଁ କି? ମୁଇଁ ଭାବୁଛି ସବୁକୁ ସାହାଯ୍ୟ କରୁଥିବି ଆରେ ମରିଗଲେ ବୋଲେ କିଛି କାମ ନାହିଁ ବୋଲି ଭାବି ଅଛି ଏଇଟା ବି କିନ୍ତୁ ସତ କଥା। ମରବାକୁ ଏକା ଡର ଆରେ ନିଶ୍ଚିତ ଭାବରେ ହାଇ ଅତି ସୁନ୍ଦର କଥା ଭାଇ କହିଲେ। ଆପଣଙ୍କୁ ଭାଇ ଧନ୍ୟବାଦ। ଭାଇ ଆପଣ କ'ଣ ଭାବୁଛନ୍ତି ଭାଇ? ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି? ମୁଁ ନିଜକୁ ଗୋଟେ ସାଧାରଣ ମଣିଷ ବୋଲି ଭାବେ ଆଉ ସାମାଜିକ ଭାବରେ ଦୁଃଖ ସୁଖକୁ ଅନୁଭବ କରି ଜୀବନ ଅତିବାହିତ କରେ ଲୋକମାନଙ୍କ ସହିତ। ଆଉ ମୁଁ ନିଜକୁ ସେମାନଙ୍କ ମାନେ ନିଜକୁ ଏତେ ଉଚ୍ଚ ନିଚ ଭାବେନି, ନିଜକୁ ଗୋଟେ ମାନେ ମଧ୍ୟସ୍ଥଳର ଲୋକ ଭାବେ ଆଉ ସେପରି ଭାବିଥାଏ ନିଜ ବିଷୟରେ। ତେବେ ଭାଇ ଏ ଆପଣ ଲୋକମାନଙ୍କ ଠାରୁ ପ୍ରେମ ପାଉଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି? ମୁଁ ଅନ୍ୟମାନଙ୍କ ଠାରୁ ପ୍ରେମ ପାଉଛି ବୋଲି ବେଳେବେଳେ ଭାବେ ତ ବେଳେବେଳେ ସେସବୁ ମୋତେ ଲାଗିନଥାଏ କି ଲୋକମାନଙ୍କ ଠାରୁ ପ୍ରେମ ପାଉଛି ବୋଲି। କାହିଁକି ବୋଲେ ଲୋକମାନେ ବେଳେବେଳେ ଯେଉଁ ପ୍ରକାର ବ୍ୟବହାର କରନ୍ତି ଏ ଲୋକ ଭଲ ବ୍ୟବହାର ଦେବା ସତ୍ତ୍ୱେ ମଧ୍ୟ ମାନେ ଲୋକମାନେ ସେମିତି ସେ ପ୍ରକାର ବ୍ୟବହାର କରିନଥାନ୍ତି, ଯାହା ହାତରୁ ମୋତେ ଲାଗିଥାଏ ଯେ ବୋଧେ ସେମାନେ କୌଣସି ଅସୁବିଧା ଯୋଗୁଁ ସେମାନେ ମୋତେ ଭଲ ପାଉନାହାନ୍ତି। ସତ କଥା। ଆପଣଙ୍କର ସମାଜ କେମିତି ଆପଣଙ୍କୁ ଗ୍ରହଣ କରେ? ଆପଣ ସମାଜରେ ଗ୍ରହଣୀୟ ହୁଅନ୍ତୁ, ଏ ସମାଜରେ ଆପଣଙ୍କର ଅଞ୍ଚଳରେ ଆପଣ ଗ୍ରହଣୀୟ ହୁଅନ୍ତି କି? ଆପଣମାନଙ୍କୁ ଗ୍ରହଣ କରନ୍ତି କି ଆପଣଙ୍କୁ? ବର୍ତ୍ତମାନ ସମୟରେ ତ ମୁଁ ପାଠ ପଢ଼ୁଛି ଆଉ ମୋର ଷ୍ଟଡି ଲାଇଫରେ ମୁଁ ବହୁତ ଭଲ କରୁଛି। ପଢ଼ାପଢ଼ିରେ ଆପଣ ଭଲ କରୁଛନ୍ତି? ହଁ ଆଉ କିଛି ପାର୍ଟ ଟାଇମ୍ କାମ ମଧ୍ୟ କରୁଛନ୍ତି? ହେଲା ଆଉ କ'ଣ କରିବା? ତେବେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ? କେଉଁ ବିଷୟ ଆପଣଙ୍କୁ କରିବାକୁ ଭଲ ଲାଗେ? ଯେମିତିକି ରୋଷେଇ କରିବାକୁ ନା ନାଚିବାକୁ ନା ଗାଇବାକୁ ନା ଆଉ କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ? ଏସବୁ ତ ମୋତେ ଭଲ ଲାଗେ, ତା ସତ୍ତ୍ୱେ ବି ସମାଜ ଦୃଷ୍ଟିରେ କହିବାକୁ ଗଲେ ସମାଜର ଲୋକମାନେ ଅଶିକ୍ଷିତ ଆଉ ସେମାନେ କେଉଁଟା ଠିକ୍ କେଉଁଟା ଭୁଲ ସେସବୁ ଜାଣିନଥାନ୍ତି ସେ ବିଷୟରେ। ତାପରେ ମୋତେ ସବୁବେଳେ ସେମାନେ କେମିତି ସଫାସୁତୁରା ରହିବେ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ତାପରେ ଠିକ୍ ସମୟରେ କ'ଣ କରିବାକୁ ଆଉ କ'ଣ ନାହିଁ ସେସବୁରେ ଟିକେ ମାନେ ଶିକ୍ଷିତ ନୁହନ୍ତି, ସେସବୁ ବିଷୟ କହିବା ପାଇଁ ମୋତେ ବହୁତ ଭଲ ଲାଗେ। ଲୋକମାନଙ୍କୁ ଶିଖାଇବା ପାଇଁ ପୁଣି ଗାଁକୁ ନିର୍ମଳ ସ୍ୱଚ୍ଛ କରିବା ପାଇଁ ଆପଣଙ୍କର ଏଇ ଜିନିଷଟା ଭଲ ଲାଗେ। ହଁ ନିଶ୍ଚୟ ଅତି ସୁନ୍ଦର କଥା। ତେବେ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଆପଣଙ୍କର ପ୍ରିୟ ପଶୁ କ'ଣ ଅଟେ? ମୋର ପ୍ରିୟ ପଶୁ କୁକୁର। କୁକୁର? ହଁ ଭେ ଭେ କହିବା। ନାଇଁ ତେବେ କୁକୁର ଆପଣଙ୍କୁ କାହିଁକି ଭଲ ଲାଗେ? ସେ ଭୋକିଥାଏ ବୋଲି ନା ଖାଇଥାଏ ବୋଲି? କେଉଁ ବିଷୟ ପାଇଁ ଆପଣଙ୍କୁ ଭଲ ଲାଗେ? ଆମ ଘରେ ଗୋଟେ କୁକୁର ଅଛି ସାନଟା, ମୁଁ ତାକୁ ବେଶୀ ଭଲ ପାଏ କାହିଁକି ସେ ସବୁବେଳେ ମୋ ସହିତ ଥାଏ, ଖେଳୁଥାଏ, ତାପରେ ଘରେ କୁଆଡ଼େ ଗଲେ ବି ଘରକୁ ଦେଖାଶୁଣା କରୁଥାଏ, ସେଥିପାଇଁ ମୋତେ ଭଲ ଲାଗେ। ତେବେ ଆପଣଙ୍କୁ କେଉଁ ପଶୁଟା ଭଲ ଲାଗେ? ପକ୍ଷୀଟା କେଉଁଟା? ପାରା ଭଲ ଲାଗିଥାଏ। ପାରା? ହଁ କ'ଣ ପାଇଁ? ପାରା ତାର କାନ୍ଦ ସ୍ୱର ବି ଆଉ ତାର ଗୁଣ ଗୋଟେ ଭଲ ଲାଗିଥାଏ। ସିଏ ଯେତେବେଳେ ବସାରେ ଥାଏ କି ବାହାରେ ଥାଏ ସେମାନଙ୍କ ମଧ୍ୟରେ କେବେ ଝଗଡ଼ା ହେଉନଥିବ। ଯଦି ବି କିଏ ତାକୁ କ'ଣ କହିଲା ସେ ଆଉ ରିଟର୍ନ ତାକୁ କିଛି କରିବନି, ତାର ସେ ଗୁଣ ଗୋଟେ ବହୁତ ଭଲ ଲାଗିଥାଏ। ହଁ ସେ ସବୁବେଳେ ଦମ୍ର ଥାଏ। ତେବେ ପାରାର ଆପଣଙ୍କର ସ୍ୱଭାବ ଭଲ ଲାଗେ ଯେହେତୁ ସେ ଏତେ ନମ୍ର ସ୍ୱଭାବିକ। ଆକ୍ରାତ୍ମକ, ଟିକେ ହିଂସ୍ରକ ଏତେ ନଥାଏ ବୋଲି ଆପଣଙ୍କୁ ଭଲ ଲାଗେ। ଭଲ କଥା, ଠିକ୍ କଥା ଆପଣମାନେ କହୁଛନ୍ତି। ତେବେ ଆପଣ କ'ଣ ଜୀବନରେ କିଛି ବିଷୟ ନେଇ ଆପଣ ଚିନ୍ତିତ କି? ହଁ ସାମାଜିକ ଭାବରେ ମୁଁ ବହୁତ ଚିନ୍ତିତ ଥାଏ, ଭବିଷ୍ୟତରେ କ'ଣ କରିବି, ତାପରେ ମୋ ପାଠପଢ଼ା ଜୀବନରେ କ'ଣ ହେବ, ତାପରେ ମୁଁ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବି କି ନାହିଁ, ମୋର ସ୍ୱପ୍ନ ପୁରା କରିପାରିବି କି ନାହିଁ, ଲୋକମାନଙ୍କୁ ସାହାଯ୍ୟ କରିପାରିବି କି ନାହିଁ, ଏସବୁ ବିଷୟ ନେଇକି ମୋର ସବୁବେଳେ ଟିକେ ଭୟ ଥାଏ। ଆପଣ କିଛି ବିଷୟକୁ ଭୟ କରନ୍ତି ଜୀବନରେ? କିଛି ବିଷୟକୁ ଆପଣ ଭୟ କରନ୍ତି ଜୀବନରେ? ମୋ ପ୍ରତି କ'ଣ ଘଟିବ କ'ଣ ନାହିଁ? ହଁ ସେସବୁ ପ୍ରତି ଭୟ ଥାଏ।
ଆପଣଙ୍କର ସ୍ୱପ୍ନ ଗୁଡ଼ିକ କ'ଣ କହୁନାହାନ୍ତି? ମୋର ସ୍ୱପ୍ନ ଅଛି ପାଠପଢ଼ା ସାରିବି, ତାପରେ ଗୋଟେ ଶିକ୍ଷକତା କରିବି। ହଁ। ଆଉ ଶିକ୍ଷକତା କରିବା ସହିତ ଲୋକମାନଙ୍କର ସେବା କରିବି। ହଁ। ଏସବୁ ମୋର ସ୍ୱପ୍ନ ଅଛି। ହଁ, ସୁନ୍ଦର କଥା। ଭାଇ ଆପଣଙ୍କୁ ଧନ୍ୟବାଦ ସମୟ ବିତାଇଛନ୍ତି ଆମ ପାଇଁ। ଭଉଣୀ ଆପଣ ନିଜ ବିଷୟରେ କ'ଣ ଅନୁଭବ କରୁଛନ୍ତି, କ'ଣ ଆପଣ ଚିନ୍ତା କରୁଛନ୍ତି ନିଜ ବିଷୟରେ କ'ଣ ଭାବୁଛନ୍ତି? ମୁଁ ସବୁବେଳେ ନିଜ ବିଷୟରେ ଭାବିକି ମୁଁ ଖୁସିରେ ଅଛି କହିକି। ନାଇଁ ସତ କଥା। ତେବେ ଆପଣ ଭାବୁଛନ୍ତି କି ମୁଁ ଲୋକମାନଙ୍କ ଠାରୁ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପ୍ରେମ ପାଉଛି ବୋଲି? ହଁ, ମୁଁ ଭାବୁଛି କିଛିଟା ପ୍ରେମ ପାଉଛି। କିଛିଟା ଯେତିକି ପ୍ରେମ ଦେବା କଥା ଲୋକମାନେ ସେମିତି ଦିଅନ୍ତି ନାଇଁ, ନା ବୋଲି ଆପଣ ଭାବୁଛନ୍ତି? କ'ଣ ପାଇଁ ସେମିତି ଭାବୁଛନ୍ତି? କାହିଁକି ନା ମୁଁ ଯେତେବେଳେ ଲୋକମାନଙ୍କ କଥା ମାନେ ଆଉ ଲୋକମାନଙ୍କୁ ଟିକେ ସାହାଯ୍ୟ କରେ ସେତେବେଳେ ଲୋକମାନେ ଟିକେ ମୋତେ ପ୍ରେମ କରନ୍ତି। ସେଥିପାଇଁ ମୁଁ ଭାବେ ଅଧା ପ୍ରେମ କରନ୍ତି କେତେଜଣ କହିକି। ତାପରେ ଯେତେବେଳେ ଆମମାନଙ୍କର ସେମାନଙ୍କ କଥା ନ ମାନିଲେ ସେମାନେ ଟିକେ ରାଗନ୍ତି, କି ଆମମାନଙ୍କୁ ପସନ୍ଦ କରନ୍ତି, ପସନ୍ଦ କରନ୍ତି, ସେମାନଙ୍କର ଆବଶ୍ୟକ ପଡ଼ିଲେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ କିଛି ପ୍ରଦାନ କଲେ ସେମାନେ ଆମମାନଙ୍କୁ ଖୁସି ହୁଅନ୍ତି, ପ୍ରେମ ଆଉ ପ୍ରେମ କରନ୍ତି। କରନ୍ତି। ସତ କଥା, ମନୁଷ୍ୟ ତ ଆମମାନେ ଏମିତି ଆଉ କ'ଣ କରିବା? ତ ଆପଣଙ୍କୁ ଲାଗେ କି ସମାଜ ଆପଣଙ୍କୁ ଗ୍ରହଣ କରୁଛି ବୋଲି? ନା ସମାଜରେ ଆପଣଙ୍କୁ କିଛି ବାଛ ବିଚାର କିଛି ଏମିତି କିଛି ଉଚ୍ଚ ନିଚ ବ୍ୟବହାର କିଛି ଦେଖାଏ? ହଁ, ଦେଖାନ୍ତି। କେମିତି? ଯେମିତିକି ସେମାନେ ଧନୀ ଆମେ ଗରିବ ଏମିତି ସବୁ ଭାବିକି ହଁ। ଆମେ ଟିକେ ନଥିଲା ଲୋକ ତ ହୁଁ। ସେଥିପାଇଁ ଆମକୁ ଟିକେ ଲୋକମାନେ ନିଜ ହିସାବରେ ଦେଖନ୍ତି ଆଉ ତେବେ ଏତେ ଗ୍ରହଣୀୟ ହୁଅନ୍ତିନି ସମାଜ? ଗ୍ରହଣୀୟ ହୁଅନ୍ତିନି। ତେବେ ସମାଜରେ ଏବେ ମଧ୍ୟ ଥାଉଛି ଉଚ୍ଚ ନିଚ ଜାତି ଭେଦଭାବ ଏପରି ଚିନ୍ତାଧାରା ସମାଜରେ ଅଛି ଯେଉଁଦ୍ୱାରା ସମସ୍ୟା ମଧ୍ୟ ଘଟୁଛି। ହଁ, ସେ ଦୁଃଖ ଲାଗିଲା ଶୁଣିକରି। ଆପଣ କେଉଁ ବିଷୟଟା ଭଲ କରିପାରନ୍ତି? କେଉଁ ବିଷୟରେ ଆପଣ ଭଲ କରନ୍ତି? ରାନ୍ଧିବାରେ, ଖାଇବାରେ, ନାଚିବାରେ, ଗାଇବାରେ? ମୁଁ ଗୀତ ଗାଇବାରେ ଟିକେ ଭଲ କରେ, ଆଉ କେଉଁ ବିଷୟ? ଆଉ ଡ୍ୟାନ୍ସ କରିବାରେ ଟିକେ ଭଲ କରେ, ଆଉ ଆଉ କେଉଁ କେଉଁ ବିଷୟ? ଆଉ ରୋଷେଇ କରିବାରେ ଟିକେ ଭଲ କରେ, ଆଉ କେଉଁ? ଆଉ ଏମିତି ସବୁ ଘର କାମ ଟିକେ କରିବାରେ ଭଲ କରେ। ସୁନ୍ଦର କଥା। ତେବେ ଭଉଣୀ ଆପଣ କ'ଣ କରିବାକୁ ଭଲ ପାଆନ୍ତି? କେଉଁ ଜିନିଷ କରିବାକୁ ଆପଣଙ୍କୁ ଭଲ ଲାଗେ? ଆମ ଗାଁରେ ତ ଲୋକମାନଙ୍କୁ ସେବା କରିବାକୁ ଭଲ ଲାଗେ। ସେବା ବୋଲିଲେ କେମିତି? ସେବା ମାନେ ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମେଡ଼ିକାଲ ନେବା ଆଣିବାରେ, ସେମାନଙ୍କର ଦେହ ସୁସ୍ଥ ରଖିବା କେମିତି ସେ ବିଷୟରେ ଟିକେ ସେବା କରିବା ପାଇଁ ଭଲ ଲାଗେ। ଆଉ ଗାଁରେ ଆମ ରାସ୍ତା ଟିକେ ଖରାପ ଅଛି, ରାସ୍ତା କେମିତି ଠିକ୍ ହେବ, ପାଣି ମଧ୍ୟ ଅଭାବ ଅଛି, ପାଣି କେମିତି ଆସିବ ସେ ବିଷୟରେ ସେବା କରିବା ପାଇଁ ଭଲ ଲାଗେ। ତେବେ ଆପଣ କ'ଣ ପାଇଁ ଲୋକମାନଙ୍କୁ ସେବା କରିବାକୁ ଇଚ୍ଛା କରନ୍ତି? କେଉଁ ବିଷୟ ଆପଣଙ୍କୁ ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରେ? ପ୍ରଭୁଙ୍କ ପାଇଁ ସେବା କରିବା ପାଇଁ ଭଲ ଲାଗେ। ପ୍ରଭୁ ଆପଣଙ୍କୁ ଲୋକମାନଙ୍କୁ ସେବା କରିବା ଭଲ ବିଷୟ ବୋଲି କହିଛନ୍ତି? ହଁ, ଲୋକମାନଙ୍କୁ ସେବା କରିବା ହିଁ ପ୍ରଭୁଙ୍କ ସେବା। ପ୍ରଭୁଙ୍କ ସେବା କରିବା। ସୁନ୍ଦର କଥା, ଅତି ସୁନ୍ଦର କଥା। ତେବେ ଆପଣଙ୍କ ପ୍ରିୟ ପଶୁ କ'ଣ ଭଉଣୀ? ବାଘ। ବାଘ? ହଁ, ଭାଲୁ କାହିଁକି ନାହିଁ? ନାଇଁ ମୋତେ ବାଘ ଭଲ ଲାଗେ। ପୁଣି ଗାଈ କାହିଁକି ହେଲାନି? ମଇଁଷି କାହିଁକି ନାହିଁ? ବାଘ ହେଲା କ'ଣ ପାଇଁ? ତାକୁ ଦେଖିବା ପାଇଁ ବେଶୀ ସୁନ୍ଦର ଲାଗେ ତ ସେଥିପାଇଁ ଭଲ ଲାଗେ। ଆରେ ବାପରେ, ସୁନ୍ଦର ଲାଗେ। ହଁ, ପୁଣି ବାଘ ଭଲ କଥାବାର୍ତ୍ତା ମଧ୍ୟ କରେ ନାଇଁ? ହଁ, ହଁ, ବାଘ ଆମର ସହିତ ଭଲ ସାଙ୍ଗ ହେଇ ରୁହେ ନାଇଁ କି? ହଁ। ନା କେମିତି ହଁ, ସାଙ୍ଗ ହେଇ ରୁହେ ବାଘ? ହଁ, ରହେ। ବାଘ ଆମକୁ ଧରିଲେ ଆସିଲ ପାପା ଆସିଲ ଭଉଣୀ ବୋଲି କୁହେ ନାଇଁ କି? ହଁ, ସାଙ୍ଗ ହେଲେ ସେ ତା ବାହୁରେ ଆମକୁ ନେଇଯିବ। ବାଘର କେଉଁ କଥା ଆପଣଙ୍କୁ ଭଲ ଲାଗୁଛି? ଗୋଟେ କଥା ତ ମୁଁ କେବେ ଶୁଣିନି, କେଉଁ କଥା ଭଲ ଲାଗୁଛି? ତା କଥା କେବେ ଶୁଣିନି କିନ୍ତୁ ତାକୁ ଦେଖିଲେ ମୋତେ ଭଲ ଲାଗେ। କ'ଣ ପାଇଁ? ସେ ତା ତ ଚୁଟି। ହିଂସ୍ର କଥା। ତାର ଚୁଟି ଯୋଉଟା ଥିବ ନେଇକି ଦେହରେ, ସିଂହ। ହଁ ସେଇଟା ଦେଖିଲେ ମୋତେ ଭଲ ଲାଗେ। ବାଃ, ସିଂହର ପବନ ବାଜୁଥିଲେ ବାଳ କେମିତି ଉଡ଼ୁଥିବ ନାଇଁ କି? ହଁ, ତେବେ ଆପଣ ବାଘ ଏବଂ ସିଂହ ବିଷୟରେ କହୁଛନ୍ତି ଆଉ। ହଁ, ହଁ, ବାଘ ତ ଗୋଟେ ରାଜା ଭଳି ଚାଲେ ନାଇଁ କି? ସିଂହ ଗୋଟେ ରାଜା ପରି ହଁ, ନା କ'ଣ କହୁଛନ୍ତି? ହଁ। ତେବେ ଆପଣଙ୍କ ବାଘର କେଉଁ ସ୍ୱଭାବଟା ବହୁତ ଭଲ ଲାଗେ? କେଉଁ ଜିନିଷଟା ବାଘ କେଉଁ ବିଷୟ କରିବାଟା ଆପଣଙ୍କୁ ଭଲ ଲାଗେ? ସେ ଯୋଉ ପାଟି କରିବ ସେଇଟା ଭଲ ଲାଗେ। ଗର୍ଜନ କରିବାଟା? ହଁ, ସିଂହ ଗର୍ଜନ ଆପଣଙ୍କୁ ଭଲ ଲାଗେ ନାଇଁ? ହଁ, ସୁନ୍ଦର କଥା, ସୁନ୍ଦର କଥା। ଯାହା ହଉ ବାଘ ସହିତ ସିଂହ ସହିତ ଆପଣମାନେ ସାଙ୍ଗ ହେଇପାରୁଛନ୍ତି ବୋଲେ ବଡ଼ କଥା। ତେବେ ଆମେ ତ ସାଙ୍ଗ ହେଇପାରିବା ନାହିଁ। ବାଘ ଦେଖିଛନ୍ତି? ହଁ, ଦେଖିଛି। ସୁନ୍ଦର କଥା, ସୁନ୍ଦର। ତେବେ ଆମର ଅଞ୍ଚଳରେ ବର୍ତ୍ତମାନ ତ ବାଘ ସିଂହ ଏସବୁ ବିଷୟର ହ୍ରାସ ପାଇଲାଣି।
ଆମର ଧୀରେ ଧୀରେ ହ୍ରାସ ହୋଇ ସାରିଲେଣି। ତେବେ ସେମାନଙ୍କୁ ସଂରକ୍ଷଣ କରିବା ଆବଶ୍ୟକ, ଛାଡ଼ନ୍ତୁ ସେ କଥା। କିନ୍ତୁ ଆପଣଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣଙ୍କର ପ୍ରିୟ ପକ୍ଷୀ କ'ଣ? ଶୁଆ ଭଲ ଲାଗେ। ଶୁଆ? ହଁ। କ'ଣ ପାଇଁ? ତାକୁ ଘରେ ରଖିହେବ ସେଥିପାଇଁ ଭଲ ଲାଗେ। କୁକୁଡ଼ା ଗୁଡ଼ାକ ଅଣ୍ଡା ଦିଅନ୍ତି ଯେ ସେ ଟିକେ କଥା ହୁଏ ତ ସେଥିପାଇଁ ଭଲ ଲାଗେ ଶୁଆ କଥା ହୁଏ ନାଇଁ, ଏବେ ଆପଣଙ୍କୁ ଭଲ ଲାଗେ। ଶୁଆର ରଙ୍ଗଟା କେମିତି ଥାଏ? ସବୁଜ କଲର୍ ଥାଏ। ଠିକ୍ କଥା। ତେବେ ଶୁଆର ସ୍ୱଭାବଟା କ'ଣ ଗୋଟେ କହୁନାହାନ୍ତି, ତାର ଭଲ ସ୍ୱଭାବ କ'ଣ ଗୋଟେ କହୁନାହାନ୍ତି? ସେ କଥା ହେବାଟା ହିଁ ଭଲ ଲାଗେ ମତେ। ନାଇଁ, ବାଘର ଗୋଟେ ଖରାପ ସ୍ୱଭାବ କହୁନାହାନ୍ତି? ସେ ଲୋକମାନଙ୍କୁ ଖାଇଦିଏ ସେଥିପାଇଁ ଭଲ ଲାଗେ। ଜୀବଜନ୍ତୁକୁ ଖାଇଦିଏ ନାଇଁ କି? ହଁ ହଁ। କଥା। ଆଚ୍ଛା ଭଉଣୀ, ଆପଣଙ୍କର ଜୀବନରେ ସ୍ୱପ୍ନ କ'ଣ ଅଛି? କ'ଣ ସ୍ୱପ୍ନ ଆପଣଙ୍କ ଜୀବନରେ ଅଛି? ସ୍ୱପ୍ନ ଗୁଡ଼ିକ କ'ଣ ଅଛି କହୁନାହାନ୍ତି? ମୁଁ ଭବିଷ୍ୟତରେ ଲୋକମାନଙ୍କୁ ସେବା କରିବି, ଏହା ମୋର ସ୍ୱପ୍ନ ଅଛି। କିଭଳି ସେବା କରିବେ? ଯେଉଁମାନେ ଅଶିକ୍ଷିତ ସେମାନଙ୍କୁ ଶିକ୍ଷିତ କରିବା ପାଇଁ, ଆଉ ଯେଉଁମାନେ ରୋଗାକ୍ରାନ୍ତ ରହୁଛନ୍ତି ସେମାନଙ୍କୁ ସେବା କରିବା ପାଇଁ। ସେବା କରିବା ଠିକ୍ କଥା। ଏ ଆପଣ ଗୋଟେ ଡକ୍ଟର ମଧ୍ୟ ହେଇପାରିବେ, ବିନା ଡକ୍ଟର ମଧ୍ୟ ଆପଣ ଲୋକମାନଙ୍କର ସେବା ମଧ୍ୟ କରିପାରିବେ, ସତ କଥା। ଜୀବନରେ ଆପଣ ଏମିତି କେଉଁ ବିଷୟ ଅଛି କି ଆପଣ ଯାହାରେ ଭୟଭୀତ ହେଉଛନ୍ତି, ଡରୁଛନ୍ତି? ହଁ ଅଛି। କେମିତି ବିଷୟ କହ କୁହନ୍ତୁ। କାଳେ ମୋର ଭବିଷ୍ୟତ କାମରେ ମୁଁ ମିଶିକି ଏଇ କାମ ସକ୍ସେସ୍ କରିପାରିବି ନା ନାହିଁ କହିକି ମୁଁ ଟିକେ ଭୟଭୀତ ହେଇଥାଏ। ଆଉ କେଉଁ ବିଷୟ? ଜୀବନରେ କେମିତି ଆଗକୁ ବଢ଼ିବି, ମୁଁ ଯେଉଁ କାମ ଆରମ୍ଭ କରିଛି ସମାପ୍ତ କରିପାରିବିନି, ଏ ବିଷୟ ମାନେ ନେଇକରି ଆପଣ ଚିନ୍ତିତ। ହଁ। ଭଉଣୀ, ଆପଣଙ୍କୁ ଧନ୍ୟବାଦ ସମୟ ବିତାଇଥିବାରୁ। ଭାଇ, ଆପଣ ନିଜ ବିଷୟରେ କ'ଣ ଚିନ୍ତା କରୁଛନ୍ତି? ଭାଇ, କ'ଣ ଭାବୁଛନ୍ତି ନିଜ ବିଷୟରେ? ଆଜ୍ଞା, ମୁଁ ତ ଗୋଟେ ଗାଁର ନର୍ମାଲ ଲୋକ, କିଛି କାମ ଧାମ କିଛି କରୁନାହିଁ, କିନ୍ତୁ ବର୍ତ୍ତମାନ ଏବେ ପଢ଼ାପଢ଼ିରେ ଅଛି। ପଢ଼ାପଢ଼ି କରୁଛନ୍ତି? ହଁ। ସୁନ୍ଦର କଥା। ତେବେ ନିଜ ବିଷୟରେ କ'ଣ ଭାବୁଛନ୍ତି? ନିଜେ ଗୋଟେ ଖୁସିରେ ଥିବା ଲୋକ ଭାବୁଛନ୍ତି ନା ଦୁଃଖରେ ଥିବା ଲୋକ ନିଜକୁ ଭାବୁଛନ୍ତି? ହଁ, ମୁଁ ମୋ ନିଜ ପାଇଁ ମୁଁ ଖୁସିରେ ଅଛି ବର୍ତ୍ତମାନ ପାଇଁ, କାହିଁକି ନା ଏବେ ତ ମୁଁ ପଢ଼ୁଛି, ସବୁ ପଢ଼ାପଢ଼ି କାର୍ଯ୍ୟରେ ବାବା ମା ଦେଖୁଛନ୍ତି, ତ ଏଇଟା ପାଇଁ ମୁଁ ଖୁସିରେ ଅଛି ବୋଲି ଭାବୁଛି। ଆପଣଙ୍କୁ ସମାଜ ପ୍ରେମ କରୁଛି ବୋଲି ଆପଣ ଭାବୁଛନ୍ତି? ହଁ, ମୁଁ ଭାବୁଛି ମୋତେ ସମାଜ ପ୍ରେମ କରୁଛି ବୋଲି। ଭଲ କଥା। ତେବେ ସମାଜ ଆପଣଙ୍କୁ ଗ୍ରହଣ କରେ ହଁ, ଗ୍ରହଣ ନା କରେ। କିଛି ଭେଦଭାଦ ଆପଣଙ୍କର ଅଞ୍ଚଳରେ ବି ଅଛି? କିଛି ଭେଦଭାବ ସେମିତି କିଛି ଆମ ଆଡ଼େ ସେଇଟା ତ କିଛି ଦେଖାଏ ନାହିଁ, କିନ୍ତୁ ମୋତେ ସମାଜ ଗ୍ରହଣ କରେ। ଭଲ କଥା। ଆପଣ କେଉଁ ବିଷୟଟା ଭଲ କରିପାରୁଛନ୍ତି? ମୁଁ ଏବେ ପଢ଼ାପଢ଼ିରେ। ପଢ଼ାପଢ଼ିଟା ଆପଣ ଭଲ କରିପାରୁଛନ୍ତି, ଭଲ କଥା। କେଉଁ ବିଷୟ ଆପଣଙ୍କୁ କରିବାକୁ ଭଲ ଲାଗେ? କେଉଁ ବିଷୟ? ମୋର ଯେତେବେଳେ ପଢ଼ାପଢ଼ି ସରିଲେ ମୁଁ ଯାହା ଭାବୁଛି ଲୋକମାନଙ୍କର ସେବା କାର୍ଯ୍ୟ କରିବି ବୋଲି। ଲୋକମାନଙ୍କର ସେବା? ହଁ। ଲୋକମାନଙ୍କର ସେବା ବୋଲି କହିଲେ ଅନେକ ଲୋକ ତ ଲୋକମାନଙ୍କ ସେବା କରନ୍ତି, ଆପଣ ଲୋକମାନଙ୍କ ସେବା କହିଲେ କ'ଣ କୁହନ୍ତି? ଲୋକମାନଙ୍କର ସେବା କହିଲେ କ'ଣ, ଆଜି ଦେଖୁଛୁ ଅନେକ ଲୋକ ଅଛନ୍ତି, କାହାର ତ ଖାଇବାକୁ ମିଳୁନାହିଁ, କାହାର ତ ପୁଅ ଝିଅ ପାଠ ପଢ଼ି ପାରୁନାହାନ୍ତି, ସେମିତି ଅସୁବିଧାରେ ରହୁଛନ୍ତି, ସେମାନଙ୍କର ସେବା କରିବା ପାଇଁ ମୁଁ ଚାହୁଁଛି। ତେବେ କି ପ୍ରକାର ସେମାନଙ୍କୁ ଆପଣ ସାହାଯ୍ୟ କରିପାରିବେ? କେମିତି କଲେ ଆପଣ ସେମାନଙ୍କୁ ସାହାଯ୍ୟ କରିପାରିବେ? ମୁଁ ସେମାନଙ୍କର ସାହାଯ୍ୟ ଏ ପ୍ରକାର କରିପାରିବି ଯେ ମୁଁ ମୋ ପାଇଁ ଫାଷ୍ଟରେ ଉଠିବି ଉପରକୁ, ତାପରେ ମୋର ଯେତେବେଳେ ପଢ଼ାପଢ଼ି ସରିଲେ ମୁଁ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେମାନଙ୍କୁ ତାଠୁ ଅଧା ମଧ୍ୟ ମୁଁ ସାହାଯ୍ୟ କରିବି ବୋଲି ମୋର ଯେମିତିକି ସେମାନଙ୍କୁ କିଛି ସାହାଯ୍ୟ ଟିକେ ହେବ। ଆଉ କିଭଳି ସାହାଯ୍ୟ ଦେବେ ସେମାନଙ୍କୁ? ବୋଲେ କାହାର ପୁଅ ଝିଅ ଯଦି ପଢ଼ାପଢ଼ିରେ ନାହାନ୍ତି, ସେମାନଙ୍କୁ କେଉଁ ହଷ୍ଟେଲ କି କେଉଁଠି ମଧ୍ୟ ଦେଖିକି ପଠାଇବାକୁ ଚାହୁଁଛି, ଆଉ ସୁବିଧା ଅସୁବିଧାରେ ମଧ୍ୟ ତାଙ୍କର ସାଥ ଦେବାକୁ ଆର୍ଥିକ ଭାବରେ ମଧ୍ୟ ସତ କଥା, ଶାରୀରିକ ଭାବେ ଆର୍ଥିକ ଭାବରେ। ତେବେ ଏ ଲୋକମାନଙ୍କର ସେବା କରିବା ହୃଦୟଟା ଆପଣଙ୍କୁ କେବେଠାରୁ ପୁଣି କେମିତି ଆସିଲା? ମୁଁ ଯେତେବେଳେ ମୁଁ 10th ସରିଲି ସେ ପରଠୁ ମୁଁ ଦେଖିବାକୁ ବୋଲେ ମୋତେ ସେଇ ଭାବନା ଆସିଲା ମୁଁ ଲୋକମାନଙ୍କୁ ସେବା କରିବି। ତେବେ ଭାଇ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣଙ୍କର ପ୍ରିୟ ପଶୁ କ'ଣ ଅଟେ? ଆଜ୍ଞା, ପ୍ରିୟ ପଶୁ ତ ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା? ଆରେ ଅଜବ ପ୍ରକାର କଥା କହିଲେ, ଭଲ କଥା ବି କହିଲେ ଯେ ଗୁଣ୍ଡୁଚି ମୂଷା ଆପଣଙ୍କୁ କାହିଁକି ଭଲ ଲାଗେ? ସେଇଟା ତ ବେଶୀ ବଡ଼ ନୁହେଁ, ବହୁତ ଛୋଟଟା, କିନ୍ତୁ ତାର ଯେଉଁ ପ୍ରକାର ଚଞ୍ଚଳତା, ବୋଲେ ଦେଖିଥିବୁ କେତେବେଳେ
କେଉଁଠି ପଳେଇ ଯାଇଥିବ ବୋଲେ ଆଉ ଗୋଟେ ବିଷୟରେ ଦେଖିଲେ ସେ ଗଛରେ ଦେଖିବୁ ତ ତଳରୁ ଗଛ ଉପରକୁ ଦେଖିଲେ ଗୋଟେ ମିନିଟ୍ରେ ସବୁ ଖେନ୍ଦା ବୁଲି ସରେଇ ଦେବ ପଡ଼ିଲା ଯାହା ଲାଗୁଛି ମୋତେ। ତ ତାର ଚଞ୍ଚଳତା ବୋଲେ ଗଛରେ ଚଢ଼ିଲେ ମଧ୍ୟ ସେ ତଳକୁ ପଡ଼ୁନଥାଏ, ସେଥିପାଇଁ ମୋତେ ଭଲ ଲାଗେ। ନାଇଁ ତେବେ ଗୁଣ୍ଡୁଚି ମୂଷାର ଆଉ କେଉଁ ସ୍ୱଭାବ ଆପଣଙ୍କୁ ଭଲ ଲାଗେ? ଆଉ ତାର କ'ଣ ସେ କାହାରିକୁ କୌଣସି ବୋଲେ ଅସୁବିଧା ଘଟେଇବ ସେଇଟା ମୁଁ ଦେଖିନି କେବେ, ସେଥିପାଇଁ ମୋତେ ତାର ଏଟା ଭଲ ଲାଗେ। ଗୁଣ୍ଡୁଚି ମୂଷାର 2ଟା ଗୋଡ଼ ଥାଏ ନା କେତେ ଗୋଡ଼ ଥାଏ? ଗୁଣ୍ଡୁଚି ମୂଷାର 2ଟା ଗୋଡ଼ ନାହିଁ 4ଟା ଗୋଡ଼ ଅଛି। 4ଟା ଗୋଡ଼ ଥାଏ। ହଁ ଗୁଣ୍ଡୁଚି ମୂଷାର ଲାଞ୍ଜ ଲମ୍ବା ନା ତାଠୁ ଲମ୍ବା ଥାଏ ନା ତାଠୁ କମ୍ ଥାଏ? ଗୁଣ୍ଡୁଚି ମୂଷାର ଲାଞ୍ଜ ଯାହା ଦେଖିବାକୁ ବୋଲେ ଲମ୍ବାକୁ ବୋଲେ ତାଠୁ ଅଧା ଥିବ। ହଁ ସେମାନେ କ'ଣ ଖାଆନ୍ତି ଆପଣ ଜାଣନ୍ତି? ହଁ ଘାସ ଖାଆନ୍ତି, ତାପରେ ଗଛରେ ଯାହା ମଧ୍ୟ ଫଳମୂଳ ଥିବ ବୋଲେ ସେମାନେ ଖାଉଥିବେ, କୀଟପତଙ୍ଗ ଖାଉଥିବେ। ତେବେ ଗୁଣ୍ଡୁଚି ମୂଷାର ଚଞ୍ଚଳତା ଡେଇଁ ଡେଇଁ ବୁଲିବା ଜିନିଷ ଆପଣଙ୍କୁ ଭଲ ହଁ ଲାଗେ? ହଁ ତେବେ ଆପଣ ଗୁଣ୍ଡୁଚି ମୂଷା ପରି ହେବାକୁ ଇଚ୍ଛା କରନ୍ତି? ହଁ ହଁ ତେବେ ଆପଣ କ'ଣ ଭାବୁଛନ୍ତି, ମୁଁ ଗୁଣ୍ଡୁଚି ମୂଷା ହେଇଥିଲେ ଭଲ ବୋଲି ଭାବୁଛନ୍ତି ନା ଗୁଣ୍ଡୁଚି ମୂଷାର ସ୍ୱଭାବ ମୋର ଜୀବନରେ ଥିଲେ ଭଲ ବୋଲି ଭାବୁଛନ୍ତି? ନାଇଁ ମୁଁ ଗୁଣ୍ଡୁଚି ମୂଷାର ସ୍ୱଭାବ ଥିଲେ ଭଲ ବୋଲି ଭାବୁଛି। ନା ଆପଣ ଭାବୁଛନ୍ତି ଗୁଣ୍ଡୁଚି ମୂଷା ହେଇଥିଲେ ଏ ଗଛକୁ ସେ ଗଛ ଡିଆଁ ମାରି ମାରି ବୁଲିଥାନ୍ତି ବୋଲି ଭାବୁଛନ୍ତି? ଆଜ୍ଞା ସେଇଟା ମୁଁ ତ ଭାବି ନାହିଁ, କିନ୍ତୁ ଗୁଣ୍ଡୁଚି ମୂଷାର ପରି ସ୍ୱଭାବ ମୋ ପାଖରେ ଥିଲେ ମୋତେ ଭଲ ଲାଗିବ। ଏ ଡାଳରୁ ସେ ଡାଳ ଡେଇଁବାର ସେ କ୍ଷମତା ନାଇଁ? ମୁଁ ମଧ୍ୟ ଯେମିତିକି ଲୋକମାନଙ୍କର ସେବା କାର୍ଯ୍ୟରେ ଚଞ୍ଚଳ ଭାବରେ କରିବାକୁ ମୁଁ ଚାହୁଁଛି। ଗୁଣ୍ଡୁଚି ମୂଷା ପଡ଼ିଗଲେ ମଧ୍ୟ ଆଉ ଥରେ ଉଠିକିରି ଧାଇଁଥାଏ। ବଡ଼ ବଳବାନଟା, ଛୋଟ କିନ୍ତୁ ତାର ବଡ଼, ତାର ଶକ୍ତି, ତାର ଫୁର୍ତ୍ତି। ତାର ବୋଲେ ଦେଖିବାକୁ ଗଲେ ସେ ଛୋଟ ହେଲେ କ'ଣ ମାତ୍ର କଥାରେ ଅଛି ସାନ ସିନା ଦାନତା ମହାନ, ଛୋଟ ହେଲେ କ'ଣ ମାତ୍ର ତାର ଯେଉଁ ଚଞ୍ଚଳତା ବହୁତ ମହାନ ଥାଏ। ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ କହୁନାହାନ୍ତି? ଆଜ୍ଞା ମୋର ତ ଗାଁ ଗହଳି ହିସାବରେ ଦେଖିଲେ ଖରା ମାସେ ପଖାଳ, ପଖାଳ। ଆଉ ଏମିତି ଶୀତ ମାସରେ ଦେଖିଲେ ଗରମ ଯେଉଁଟା ହଉ ଗରମ ଖାଦ୍ୟ ବୋଲେ କହିଲେ କ'ଣ? ବୋଲେ ଗାଁ ଗହଳିରେ ଆଉ କ'ଣ ଆଜ୍ଞା ସେ ମାଣ୍ଡିଆ ଅଣ୍ଡା ସହିତ ଟିକେ ଆମ୍ଳିଆ କ'ଣ କରୁଥିବେ, ରାବ୍ କଥା କହିଲେ, ଯେଉଁଟା କହିବେ ରାବ୍। ଅତି ସୁନ୍ଦର କଥା କହିଲେ ଆପଣ। ତେବେ ଆପଣଙ୍କୁ ଆଉ ମନେକର ସହର ଅଞ୍ଚଳରେ ଆସିଲେ ଆପଣଙ୍କୁ ପ୍ରିୟ ଖାଦ୍ୟ କ'ଣ କରି ଲାଗିବ? ହଁ ସହରରେ ଆଇଲେ ବିରିୟାନୀ ଭଲ ଲାଗେ। ବିରିୟାନୀ? କେଉଁ ବିରିୟାନୀ? ଭେଜ୍ ବିରିୟାନୀ, ଚିକେନ୍ ଚିକେନ୍ ବିରିୟାନୀ। ବିରିୟାନୀ ଭଲ ଲାଗିବ? ବାଃ, ତେବେ ଆପଣ ନିଶ୍ଚିତ ଭାବରେ ଭଲ ଖାଦ୍ୟ ଖାଇ ଜାଣିଛନ୍ତି ବୋଲି ମୋତେ ଲାଗୁଛି। ଆପଣଙ୍କର ପ୍ରିୟ ପକ୍ଷୀ କ'ଣ? ମୋର ଶୁଆ। ଶୁଆ? ହଁ କ'ଣ ପାଇଁ ଶୁଆ କହିଲେ? ଶୁଆକୁ ଦେଖିଲେ ରଙ୍ଗକୁ ମଧ୍ୟ ଭୟଙ୍କର ଲାଗିବ, ବୋଲେ ବହୁତ ସୁନ୍ଦର ଲାଗିବ। ତାପରେ ଦ୍ୱିତୀୟତଃ ତାର ଓଠ ବୋଲେ ଥଣ୍ଟଟା ଏମିତି ଗଜା ଥିବ। ସତ କଥା, ବହୁତ ସୁନ୍ଦର ଥିବ ନାଇଁ କି? ତାପରେ ଆଉ ସେ କ'ଣ କରିପାରିବ? ଆଉ ସେ ଆମେ ଯେଉଁ ପିଜୁଳି ମାନେ ଦେବୁ ତାହେଲେ ସେ ଥଣ୍ଟ ଦ୍ୱାରା ସେ ବହୁତ ଆସାନୀ ସେ ଖାଇବ, ସହଜରେ ଖାଇଦେଇଥାଏ। ସହଜରେ ଖାଇଥାଏ। ଶୁଆ ଦେଖିଛନ୍ତି ଆପଣ ନାଇଁ? ତାହେଲେ ଶୁଆ ବିଷୟରେ ଅଳ୍ପ କିଛି ଆପଣ ଜାଣିଛନ୍ତି। ଆଉ ଆଉ ସେ ମଧ୍ୟ କଥାବାର୍ତ୍ତା ମଧ୍ୟ ହବ, ଆଉ ତାକୁ ଶିଖାଇଲେ ସେ କଥା ହେଇପାରେ ନାଇଁ? ଲୋକମାନଙ୍କର କଥା ଶୁଣି ଶୁଣି ମଧ୍ୟ ସେ ଶିଖିଥାଏ। ଆପଣଙ୍କର କ'ଣ କ'ଣ ସବୁ ସ୍ୱପ୍ନ ଅଛି ଭାଇ? ଆଜ୍ଞା ମୁଁ ତ ପୂର୍ବରୁ ବି ମୁଁ କହିଛି ମୋର ସେବା କାର୍ଯ୍ୟରେ ମୁଁ କରିବି ବୋଲିକି ମୋ ପାଠ ପଢ଼ା ସରିଲେ, କିନ୍ତୁ ମୋ ପାଇଁ ଭରସା ଅଛି ଯେ ମୁଁ ସେଇଟା କରିବି। କ'ଣ କରିବେ? ଲୋକମାନଙ୍କର ସେବା କାର୍ଯ୍ୟ କରିବା, ସେଇଟା ଆପଣଙ୍କର ସ୍ୱପ୍ନ। ତେବେ ଜୀବନରେ ଆପଣ ଏମିତି କିଛି ବିଷୟ ପାଇଁ ଭୟଭୀତ ହେଉଛନ୍ତି, ଡରୁଛନ୍ତି? ହଁ ବେଳେବେଳେ ଭୟଭୀତ ଲାଗୁଥାଏ କି ଏଇଟା ମୁଁ କରିପାରିବି କି ନାହିଁ, ଦ୍ୱିମନ୍ୟା ବେଳେବେଳେ ହେଇଥାଏ। ତ ମୋତେ ବେଳେବେଳେ ଡର ଲାଗୁଥାଏ ଯେ ମୁଁ ଏଇଟା କରିବା ପାଇଁ ମୋର ସକ୍ଷମ ଅଛି କି ନାହିଁ, କି ସେଇଟା ମୋତେ ଭୟ ଲାଗୁଥାଏ। ଭାଇ ଆପଣଙ୍କର ପରିବାରରେ କିଏ କିଏ ରହୁଛନ୍ତି? ମୋ ପରିବାରରେ ମୁଁ ଆଉ ମୋ ମା ଆଉ 3 ଭଉଣୀ ଆଉ ମୋର ଜଣେ ସାନ ଭାଇ ରହୁଛୁ। ଆପଣଙ୍କର ପରିବାରର ସ୍ୱାସ୍ଥ୍ୟ କିପରି ଅଛି? ହଁ ଆମ ପରିବାରର ସ୍ୱାସ୍ଥ୍ୟ ସମସ୍ତଙ୍କର ଠିକ୍ ଠାକ୍। ମୋ ମା ବି କାମ କରନ୍ତି, ଭାଇ ଭଉଣୀ ବି ପାଠ ପଢ଼ନ୍ତି, ମୁଁ ବି ପାଠ ପଢ଼େ, ଆମେ ସବୁ ଭଲରେ ଅଛୁ। ତେବେ ଆପଣ ପିଲା ଥିବା ସମୟରେ କେଉଁ ଏକ ନିର୍ଦ୍ଦିଷ୍ଟ ବିଷୟକୁ, କେଉଁ ଏକ ବିଶେଷ ବିଷୟକୁ ଆପଣ ଶିକ୍ଷା ଲାଭ କଲେ?
କେଉଁ ବିଷୟ ଆପଣ ଶିଖିଲେ ସ୍ପେସିଆଲି ସ୍ୱତନ୍ତ୍ର ଭାବେ? ମୋର ସାନ ସମୟରୁ ମୁଁ ଏକ ସ୍କୁଲରେ ରହିକି ମୁଁ ପାଠ ପଢ଼ିବା ସହିତ ଲୋକମାନଙ୍କୁ ଭଲ ବ୍ୟବହାର ଦେବା ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆଉ କିଛି ପ୍ରଭୁଙ୍କ ବିଷୟରେ ମଧ୍ୟ ମୁଁ ଶିକ୍ଷା ଲାଭ କଲି। ଆପଣଙ୍କୁ ଯିଏ ସବୁ ବିଷୟ ଶିଖାଇଲେ ସେ କାହା ପରି, ସେ କିପରି ସଦୃଶ, କିପରି ଲୋକ, ସେ କାହା ସଦୃଶ? ଯେ ଏସବୁ ବିଷୟ ମୋତେ ଶିକ୍ଷା ଦେଲେ ସେ ମୁଁ ତାଙ୍କୁ କୌଣସି ପ୍ରକାର ବର୍ଣ୍ଣନା କରିପାରିବି ନାହିଁ। ସେ ଜଣେ ମାନେ ପ୍ରଭୁଙ୍କ ପରି ଲୋକ, ମାନେ ସିଏ ତାଙ୍କର ଆଚାର ବ୍ୟବହାର ତାଙ୍କର ଶିକ୍ଷାରେ ସବୁଥିରେ ସେ ବହୁତ ଭଲ। ଅତି ସୁନ୍ଦର କଥା ଭାଇ। ତେବେ ଆପଣ କେଉଁ କେଉଁ ସ୍ଥାନ ବିଷୟରେ, କେଉଁ କେଉଁ ଜାଗାରେ ଆପଣଙ୍କୁ ନିଜକୁ ସୁରକ୍ଷିତ ଲାଗେ? କେଉଁ କେଉଁ ସ୍ଥାନ ଗୁଡ଼ିକ ଏମିତି ଯେ ଏ ଜାଗାରେ ଥିଲେ ମୋ ପାଇଁ ସୁରକ୍ଷାର ବିଷୟ, କେଉଁ କେଉଁ ଜାଗା ଏମିତି ଅଛି? ମୁଁ ମୋର ସମାଜ ମୋ ଗାଁକୁ ମୁଁ ସବୁବେଳେ ସୁରକ୍ଷିତ ଜାଗା ବୋଲି ଭାବେ। କାହିଁ ବୋଲେ କୌଣସି ଅସୁବିଧା ହେଲେ ବି ପଡ଼ୋଶୀ ମାନେ ସାଙ୍ଗସାଥି ରୁହନ୍ତି। ମୁଁ ନିଜ ଗାଁକୁ ମୁଁ ସବୁବେଳେ ସୁରକ୍ଷିତ ସ୍ଥାନ ଭାବେ। କାହିଁ ବୋଲେ ଅନ୍ୟ ସ୍ଥାନରେ ଯେତେବେଳେ ଯାଏ ନିଜକୁ ଅସୁରକ୍ଷିତ ଭାବେ, କାରଣ ସେଠାରେ ମୋର ଚିହ୍ନା ପରିଚୟ କେହି ନଥାନ୍ତି ଆଉ ମାନେ ନିଜ ଲୋକ ବୋଲି କେହି ନଥାନ୍ତି। କାହାଠାରୁ ସାହାଯ୍ୟ ମଧ୍ୟ ଆଶା କରି ହୋଇନଥାଏ। ସେଥିପାଇଁ ନିଶ୍ଚିତ ଭାବରେ। ତେବେ ଆଉ କେଉଁ ଜାଗାକୁ ଆପଣ ସୁରକ୍ଷିତ ବୋଲି ଭାବନ୍ତି? କେଉଁ ଲୋକମାନଙ୍କ ପାଖରେ କେମିତି ଜାଗାରେ ଆପଣଙ୍କୁ ନିଜକୁ ସୁରକ୍ଷିତ ମେହସୁସ ଅନୁଭବ ହୁଏ? ଆଉ ମୁଁ ଯେତେବେଳେ ଶିକ୍ଷା କରୁଛି ମୋର ଶିକ୍ଷା ସ୍ଥାନରେ ମୁଁ ଯେତେବେଳେ ବଡ଼ ଲୋକଙ୍କ ଠାରେ ଥାଏ, ପ୍ରଭୁଙ୍କ ଲୋକମାନଙ୍କ ଠାରେ ଥାଏ, ସେଠାରେ ମୁଁ ନିଜକୁ ବହୁତ ମାନେ ସୁରକ୍ଷିତ ମନେ କରେ। ସେମାନେ ସବୁବେଳେ ଉତ୍ସାହର କଥା କୁହନ୍ତି, ତାପରେ ଭଲ ଶିକ୍ଷା ଦିଅନ୍ତି। ସେ ବିଷୟ ସେଇ ସ୍ଥାନରେ ମୋତେ ବହୁତ ସୁରକ୍ଷିତ ଲାଗେ। ତେବେ ଆପଣଙ୍କୁ କେଉଁ ଜାଗାଟା ଅସୁରକ୍ଷିତ ଲାଗେ? କେଉଁ କେଉଁ ସ୍ଥାନ, କେମିତି କେମିତି ଜାଗାରେ ଆପଣଙ୍କୁ ଭଲ ଲାଗେ ନାହିଁ, ଅସୁରକ୍ଷିତ ନିଜକୁ ଅନୁଭବ କରନ୍ତି? ଅସୁରକ୍ଷିତ ସ୍ଥାନ ମାନେ ବାହାରେ ଯେଉଁଠାରେ ମାନେ ଆପଣଙ୍କର ପରିବାର ନଥିବେ, ତାପରେ ଲୋକମାନେ ଯେଉଁ ଜାଗାରେ ଠିକ୍ ନଥାନ୍ତି, ବୋଲି କହିଲେ ମାନେ ଚୋର ଡକାୟତ କରୁଥାନ୍ତି, ସ୍ୱାର୍ଥବାଦୀ ହଁ, ସେଇ ସ୍ଥାନରେ ବହୁତ ଭୟ ଲାଗିଥାଏ ମଧ୍ୟ ଆଉ ସେଇଟା ଅସୁରକ୍ଷିତ ସ୍ଥାନ ଲାଗିଥାଏ। ତାପରେ ଯାହାଠାରେ ପ୍ରଭୁଙ୍କର ଲୋକମାନେ ନଥାନ୍ତି ନାଇଁ କି? ହଁ। ସତ କଥା। ଏମିତି ଆମେ ଅନେକ ବିଷୟ ଆମେ ଦେଖିଥାଉ। ତେବେ ଆପଣ ଯେଉଁ ଜାଗାରେ ବର୍ତ୍ତମାନ ବାସ କରୁଛନ୍ତି ଆପଣ ଅଞ୍ଚଳରେ, ତେବେ ଆପଣଙ୍କର ସେ ଅଞ୍ଚଳରେ କ'ଣ କ'ଣ ବିଷୟକୁ ଆପଣ ଭଲ ପାଆନ୍ତି? କ'ଣ କ'ଣ ବିଷୟକୁ ଆପଣ ଭଲ ପାଆନ୍ତି ଆପଣଙ୍କର ବାସ କରୁଥିବା ଅଞ୍ଚଳରେ ଥିବା ବିଷୟକୁ? ମୁଁ ବାସ କରୁଥିବା ଅଞ୍ଚଳରେ ମୋତେ ଭଲ ଲାଗିଥାଏ ପରିବେଶ, ସେଠାକାର ପରିବେଶ, ତାପରେ ସେଠାରେ ରହୁଥିବା ଲୋକ, ତାପରେ ସେଠାରେ ରହୁଥିବା ଜଳବାୟୁ, ପାହାଡ଼, ଝରଣା ସବୁ ମୋତେ ଭଲ ଲାଗିଥାଏ। ଅତି ସୁନ୍ଦର କଥା। ତେବେ ଆପଣଙ୍କର ଜାଗାରେ ଥିବା ବିଷୟଗୁଡ଼ିକ ଯେଉଁଠି ଆପଣ ବସବାସ କରୁଛନ୍ତି, ସେଠାରେ ଏମିତି କ'ଣ କ'ଣ ବିଷୟ ଅଛି ଯାହା ଆପଣଙ୍କୁ ଭଲ ଲାଗେ? ଏମିତି କୌଣସି ବିଷୟ ମାନେ ସଠିକ୍ ଭାବରେ କହିପାରୁନି। ଯାହା ବର୍ତ୍ତମାନ ଅଛି ମୋତେ ସବୁ ଭଲ ଲାଗେ। କେଉଁ ବିଷୟ ଆପଣଙ୍କୁ ଅଳ୍ପ ଭଲ ନ ଲାଗେ ଆପଣ ଯେଉଁ କହୁଛନ୍ତି? ଲୋକମାନଙ୍କର ବ୍ୟବହାର ଟିକେ ଭଲ ଲାଗେ ନାହିଁ। ହଁ। ତେବେ ଆପଣ ବାସ କରୁଥିବା ଲୋକମାନେ, ଯେତେ ଲୋକ ଅଛନ୍ତି ସେଠାରେ ବୟସ୍କ ଲୋକମାନେ କ'ଣ କରନ୍ତି? ବୟସ୍କ ଲୋକମାନେ କ'ଣ କରନ୍ତି ସେମାନେ ସେଠାରେ? ମାନେ କେତେ ଅଛନ୍ତି ଯେ କି ମାନେ ଲୋକମାନଙ୍କର ପ୍ରପର୍ କେୟାର ନିଅନ୍ତି ନାହିଁ ଆଉ ଟିକେ ମାନେ ନିଚ ଦୃଷ୍ଟିରେ ଦେଖନ୍ତି। ତେବେ ସେ ବୟସ୍କ ଲୋକମାନେ କ'ଣ କରନ୍ତି? ଆପଣଙ୍କ ଅଞ୍ଚଳରେ ବୟସ୍କ ଲୋକମାନେ କ'ଣ କାମ କରନ୍ତି, କ'ଣ କରନ୍ତି ସେମାନେ? ମାନେ କେତେଜଣ ତ ସରକାରୀ ଚାକିରି ବି କରନ୍ତି ଆଉ କେତେଜଣ ମାନେ ଏମିତି ନିଜ କାମ ବି କରନ୍ତି, ସେମିତି ମାନେ ଜୀବିକା ନିର୍ବାହ କରନ୍ତି। ଚାଷ ନାଇଁ? ହଁ। ତେବେ ବୟସ୍କ ଲୋକମାନେ ଆପଣଙ୍କୁ କିପରି ସାହାଯ୍ୟ କରନ୍ତି? ଆପଣଙ୍କୁ କେମିତି ସାହାଯ୍ୟ କରନ୍ତି ବୟସ୍କ ଲୋକ? ଆପଣଙ୍କୁ କିପରି ସାହାଯ୍ୟ ସେମାନେ ଆପଣଙ୍କୁ କରନ୍ତି? ମାନେ ବୟସ୍କ ଲୋକ ଅଛନ୍ତି ଏମିତି କେତେ ମାନେ ନିର୍ଦ୍ଦିଷ୍ଟ ଭଲ ଲୋକ ଅଛନ୍ତି, ସେମାନେ ଯାଇକି ମୋର ପାଠପଢ଼ା କ୍ଷେତ୍ରରେ ବି ସାହାଯ୍ୟ କରନ୍ତି, ଆର୍ଥିକ ଅଭାବରେ ଆର୍ଥିକ ପରିସ୍ଥିତିରେ ବି ସାହାଯ୍ୟ କରନ୍ତି ଆଉ
କେଉଁ କାମ କରିଲେ ଭଲ ନ କରିଲେ ଭଲ ପରାମର୍ଶ ଦିଅନ୍ତି। ପରାମର୍ଶ ଦିଅନ୍ତି। ତେବେ ଭାଇ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି? ଆପଣଙ୍କ ପରିବାରରେ କିଏ କିଏ? ମା ବାପା ଭାଇ ଭଉଣୀ ଅଛନ୍ତି, ଆପଣଙ୍କର ପରିବାରର ସ୍ୱାସ୍ଥ୍ୟ କେମିତି? ସବୁ ଭଲ। ଆଉ ସମସ୍ତେ ସୁସ୍ଥ ସବଳ ଅଛନ୍ତି। ହଁ ସବୁ। ସୁନ୍ଦର କଥା। ତେବେ ଭାଇ ଆପଣ ଛୋଟ ଥିଲାବେଳେ କେଉଁ ଏକ ନିର୍ଦ୍ଦିଷ୍ଟ ବିଷୟ ଆପଣ ଶିକ୍ଷା ଲାଭ କଲେ? ମା ବାପାଙ୍କ ପ୍ରେମ, ହଁ ମା ବାପା ଯତ୍ନ କେମିତି ରଖିଲେ, କେମିତି ଆମକୁ ଲାଳନ ପାଳନ କରିକି ଭଲ ଭାବରେ ଆପଣ ଶିକ୍ଷା ଲାଭ। ତେବେ ଏଇ ବିଷୟ ଆପଣଙ୍କୁ କିଏ ଶିଖାଇଲା? ଯେତେବେଳେ ମୁଁ ପାଠ ପଢ଼ାପଢ଼ି କଲି, ତାପରେ ଶିକ୍ଷକମାନଙ୍କ ସହିତ ରହିବାର ଆରାମ କଲି, ସେ ସମୟରେ ମୁଁ ଦେଖିଲି କି ମା ବାପାର ପ୍ରେମ ପାଇ ହେଉନାହିଁ। ସେ ତେଣୁ କରିକିନା ସେ ସମୟରେ ହିଁ ମା ବାପାର ପ୍ରେମକୁ ଶିକ୍ଷକମାନେ ଜଣାଇଲେ, ଆଉ ସେତେବେଳେ ହିଁ ଟିକେ ଜାଣି ହେଲା ଆଉ। ହେଲା ଯେଉଁ ଶିକ୍ଷକ ଆପଣଙ୍କୁ ଶିଖାଇଲେ, ଯେ ମୋତେ ଆପଣଙ୍କୁ ଶିଖାଇଲେ, ସେ କାହା ପରି କିପରି ଲୋକ? ବହୁତ ଉତ୍ତମ, ଉତ୍ତମ। ବହୁତ ଉତ୍ତମ। ଅତି ସୁନ୍ଦର କଥା। ତେବେ ଆପଣ କେଉଁ ସ୍ଥାନରେ ଗଲେ ଆପଣଙ୍କୁ ସୁରକ୍ଷିତ ଅନୁଭବ କରନ୍ତି? ପୁଣି କେଉଁ ସ୍ଥାନରେ ଗଲେ ଆପଣଙ୍କୁ ସେଇଟା ଗୋଟେ ନିରାପଦ ସ୍ଥାନ ପରି ଲାଗେ ନାହିଁ, ଅସୁରକ୍ଷିତ ପରି ଲାଗେ? ସବୁଠୁ କହିବି ତ ନିଜ ଘର ନିଜ ଘର ଟିକେ ଆପଣଙ୍କୁ ସୁରକ୍ଷିତ ଲାଗେ। ଆଉ ମା ବାପା ପାଖରେ, ଆଉ ସତ କଥା। ମା ବାପା ପାଖରେ ଥିଲେ ସବୁଠୁ ସୁରକ୍ଷିତ। ଗ୍ରାମରେ ଆଉ ଯଦି ଭୁଲ ପଟକା ହେଲେ ବି ନିଜର ଗାଁର ଲୋକ ଆକା ବୁଝିପାରିବେ, ନିଜର ପରିବାର ଆକା ବୁଝିପାରିବେ। ତେଣୁ କରିକିନା ଅନ୍ୟ ଜାଗାରେ ଭଲ ଲାଗେ ନାହିଁ। ଯେମିତି ଜାଗା କହିଲେ? ଯେମିତି କହିଲେ, ଯଦି ଅନ୍ୟ ଗାଁରେ ଯାଉଛୁ, କିଏ ମଦ ମୁଦା ଦୁନିଆ ଯାକ ଚୋର ଡକାୟତ ବହୁତ ଥିବେ, ସେଠି ଯଦି ଯିବୁ କି କିଏ ଜାଣିନଥିବେ, ଅପରିଚିତ ଜାଗା। ହଁ ଯଦି ଲୋକ ବାକ ବି ଥିବେ, ଯଦି ଅନ୍ୟ ଗାଁରେ ଯିବୁ ତାହେଲେ ବହୁତ ଲୋକ ଜାଣିନଥିବେ, ଭୁଲ ଭଟକା ବି ହେଇପାରେ। ତେଣୁକରି ଟିକେ ଡରରେ ଭୟ ଭିତରେ ରହିଥାଉ ଆଉ। ତେବେ ଆପଣ ଯେଉଁ ଜାଗାରେ ବାସ କରୁଛନ୍ତି ସେଠାର କ'ଣ କ'ଣ ବିଷୟକୁ ଆପଣ ଭଲ ପାଆନ୍ତି? ସେଠିର ସବୁଠୁ ତ ନିଜର ସାଙ୍ଗମାନେ, ତାପରେ ଗାଁରେ ରହୁଥିବା ପଶୁ ପକ୍ଷୀ ସବୁ, ଆଉ ଝରଣା, ଆମେ ଗାଁର ଲୋକମାନେ କ୍ଷେତକୁ ଯାଆନ୍ତି, ସବୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ସବୁ ସହିତ ମିଶି ପର୍ବ ଯାକ ମାନବୁ, ନାଇଁ କି? ପରବ ପାଣି ଆପଣଙ୍କୁ ଆଉ କେଉଁ ବିଷୟ ଆପଣଙ୍କୁ ଗାଁର ଭଲ ଲାଗେ ନାହିଁ କହୁନାହାନ୍ତି? ଭଲ ଲାଗିବ ନାହିଁ ବୋଲେ ବୁଢ଼ାବୁଢ଼ୀ ମାନେ, ବୁଢ଼ା ଲୋକମାନେ ନିଜର ଶରୀରକୁ ଭଲ ରଖିବେ ନାହିଁ, ମଦ ମୁଦା ବି ଘରକୁ ଝଗଡ଼ା କରିବେ, ଆଉ ପରିଷ୍କାର ଭଲ ଭାବରେ ରଖିବେ ନାହିଁ। ଯୁବକ ଗୁଡ଼ାକ ପିଅନ୍ତିନି ଆପଣଙ୍କ ଅଞ୍ଚଳରେ? ସେମାନେ ପିଅନ୍ତି, ଆଉ ମା ବାପାକୁ ବି କିଏ ପ୍ରେମ କରନ୍ତି ନାହିଁ, ନିଜର ଅନୁସାରେ ଚାଲନ୍ତି। ସେ ଅନୁସାରେ ମୋତେ ସେଇଟା ବି ଭଲ ଲାଗିବ ନାହିଁ ଆଉ। ସତ କଥା ଆପଣ କହିଲେ। ତେବେ ଆପଣ ଯେଉଁ ଜାଗାରେ ବାସ କରୁଛନ୍ତି ସେଠାରେ ଥିବା ବଡ଼ ଲୋକମାନେ, ବୟସ୍କ ଲୋକମାନେ କ'ଣ କରନ୍ତି? ସେମାନେ ଗୋଟେ ନିୟମାବଳୀ ଅନୁସାରେ ରୁହନ୍ତି, ଯେଉଁଟାକି ଆମର ଗାଁ ଗହଳି ଅନୁସାରେ ଚାଲି ଆସେ, ସଂସ୍କୃତିକୁ ମାନି ଆସନ୍ତି। ଆଉ ସମୟ ଅନୁଯାୟୀ ସେମାନେ ନୂଆ ନୂଆ ଲୋକମାନଙ୍କୁ କହନ୍ତି, ମାନେ ଆମମାନଙ୍କୁ ଶିଖାନ୍ତି ସେମାନେ। ତ ସେମାନଙ୍କର କେତେ ଲୋକଙ୍କର ଭଲ ଗୁଣ ଅଛି, କେତେ ଲୋକଙ୍କର ଭଲ ଗୁଣ ନାହିଁ, ବଡ଼ ଲୋକମାନଙ୍କର। ଆପଣ ବୟସ୍କ ଲୋକମାନଙ୍କ ଠାରୁ ସାହାଯ୍ୟ ପାଆନ୍ତି? ହଁ, କିଛି ନା କିଛି ଆମେ ସାହାଯ୍ୟ କେମିତି ପାଆନ୍ତି। ସାହାଯ୍ୟ ପାଆନ୍ତି? ସେମାନେ ହିଁ ଯଦି କହିବାକୁ ଗଲେ ରାସ୍ତାଘାଟ ପାଇଁ କି ଗାଁର କିଛି ଡେଭଲପ୍ ପାଇଁ କି ଶିକ୍ଷା, ସେମାନେ ହିଁ ସବୁ କଥାବାର୍ତ୍ତା ହିଁ ଆଣିଥାନ୍ତି ଆଉ। ଧନ୍ୟବାଦ ଭାଇ। ଭଉଣୀ, ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି? ମା ଅଛନ୍ତି, ଜେଜେ ଅଛନ୍ତି, ଭାଇ ଭାଉଜ, ଭାଞ୍ଜା ଭାଞ୍ଜି ଅଛନ୍ତି। ଅତି ସୁନ୍ଦର କଥା। ଆପଣଙ୍କର ପରିବାର ସ୍ୱାସ୍ଥ୍ୟ କେମିତି? ଭଲ। ସମସ୍ତେ ସୁସ୍ଥ ସ୍ୱାସ୍ଥ୍ୟରେ ଅଛନ୍ତି? ହଁ, ଭଲ ଅଛି। ତେବେ ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ଆପଣ କେଉଁ ଏକ ସ୍ୱତନ୍ତ୍ର ବିଷୟ ଶିକ୍ଷା ଲାଭ କଲେ? ମୁଁ ଲୋକମାନଙ୍କୁ କେମିତି ରେସପେକ୍ଟ ଦେବି ସେ ବିଷୟ ଶିଖିପାରିଲି। ସେଇଟା ଗୋଟେ ସ୍ୱତନ୍ତ୍ର ବିଷୟ ଲାଗୁଥିଲା ଆପଣ? ତେବେ ଏଇସବୁ ବିଷୟ ଆପଣଙ୍କୁ କିଏ ଶିଖାଇଲେ? ମୋ ଟିଚର। ଶିକ୍ଷକମାନେ କିପରି? ବହୁତ ଭଲ। କାହା ସଦୃଶ? ମା ବାପାଙ୍କଠୁ ଟିକେ ଭଲ। ନାଇଁ, ତେବେ ଆଉ କ'ଣ ଶିକ୍ଷା ଲାଭ କଲେ? ଛୋଟ ଥିଲାବେଳେ କ'ଣ ଶିକ୍ଷା ଲାଭ କଲେ?
ପ୍ରଭୁଙ୍କ ବିଷୟ ଜାଣିବାରେ, ହଁ କେମିତି? ଲୋକମାନଙ୍କ ସେବା କରିବାରେ। ହଁ ପ୍ରଭୁ ବିଷୟ ଜାଣିବାରେ ନାଇଁ? ହଁ, ଏସବୁ ବିଷୟ ଆପଣଙ୍କୁ କିଏ ଶିଖାନ୍ତି? ପ୍ରଭୁଙ୍କ ଦାସମାନେ, ମା ବାପା। ହଁ ଯେଉଁମାନେ ଏସବୁ ବିଷୟ ଶିଖାନ୍ତି ସେମାନେ କିପରି? ସେମାନେ ବହୁତ ଭଲ, ସେମାନଙ୍କର ଚାଲିଚଳନ ଆଚାର ବ୍ୟବହାର କିପରି? ବହୁତ ଭଲ। ତେବେ ଆପଣଙ୍କୁ ଏମିତି କେଉଁ କେଉଁ ଜାଗା ଅଛି ଯେଉଁ ଜାଗାରେ ଗଲେ ଆପଣଙ୍କୁ ନିଜକୁ ସୁରକ୍ଷିତ ମନେ ହୁଏ? ଯେଉଁଠି ପ୍ରଭୁଙ୍କ ଲୋକମାନେ ଥାଆନ୍ତି ସେ ଜାଗାରେ ଗଲେ ପ୍ରଭୁଙ୍କର ଲୋକ କହିଲେ ଆପଣ କ'ଣ କହିବାକୁ ଚାହାନ୍ତି? ତାର ଅର୍ଥ କ'ଣ ପ୍ରଭୁଙ୍କର ଲୋକ? ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଜାଣିଛନ୍ତି ବୋଲି କହିଲେ ସେମାନଙ୍କୁ ଆମେ କେମିତି ଜାଣିବା ପ୍ରଭୁଙ୍କର ଲୋକ? ଯେ ଜାଗାରେ ଉପାସନା ହେଉଛି ସେ ଜାଗାରେ ଗଲେ ମୋତେ ଟିକେ ସୁରକ୍ଷିତ ଲାଗେ। ଆଉ ନିଜ ଘରେ ବି ନିଜ ଗାଁରେ ବି। କେଉଁ କେଉଁ ଜାଗାରେ ଗଲେ ଆପଣଙ୍କୁ ଭଲ ଲାଗେନି, ଅସୁରକ୍ଷିତ ମନେ ହୁଏ? ଯେଉଁ ଜାଗାରେ ମୁଁ ମୋର ଚିହ୍ନା ପରିଚୟ ନଥିବେ ସେ ଜାଗାରେ ଗଲେ ମୋତେ ଟିକେ ସତ କଥା ପରିଚିତ ଲାଗେ। ସତ କଥା। ଏ ଭଉଣୀ ଆପଣ ଯେଉଁ ଜାଗାରେ ବସବାସ କରୁଛନ୍ତି ସେ ଜାଗାର କେଉଁ କେଉଁ ବିଷୟ ଆପଣଙ୍କୁ ଭଲ ଲାଗେ? ବୁଢ଼ାବୁଢ଼ୀମାନେ ମୋତେ ବେଶୀ ସ୍ନେହ କରନ୍ତି ସେଥିପାଇଁ ଭଲ ଲାଗେ। ଆଉ ଆମ ଗାଁ ଟିକେ ସଫା ଅଛି ସେଥିପାଇଁ ବି ଭଲ ଲାଗେ। ଆଉ ଆମେ ସାଙ୍ଗସାଥିମାନେ ଅଛୁ ସମସ୍ତେ ପୁରା ସ୍ନେହରେ ଥିବୁ ସେଥିପାଇଁ ବି ଭଲ ଲାଗେ। ଆଉ କେଉଁ ବିଷୟ ଭଲ ଲାଗେ? ଆଉ କେଉଁ ବିଷୟ ଭଲ ଲାଗେ? ଆଉ ଆମ ଗାଁର ପାହାଡ଼ ଝରଣା ପାଣି ସବୁ ଅଛି ସେଥିପାଇଁ ଭଲ ଲାଗେ। ସୁନ୍ଦର କଥା। ତେବେ ଆପଣଙ୍କର ବସବାସ କରୁଥିବା ଅଞ୍ଚଳର କେଉଁ କେଉଁ ବିଷୟ ଆପଣଙ୍କୁ ଭଲ ଲାଗେନି? ଆମ ଗାଁରେ ଟିକେ ପିଆପିଇ କରନ୍ତି ଆଉ ବେଶୀ ଝଗଡ଼ା ହୁଅନ୍ତି ସେଥିପାଇଁ ଭଲ ଲାଗେ ନାହିଁ। ଆଉ ସତ କଥା। ତେବେ ଆପଣ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଜାଗାରେ ବସବାସ କରୁଛନ୍ତି ସେ ଜାଗାର ଆଉ ଗୋଟେ ଭଲ ବିଷୟ କୁହନ୍ତୁ ଯେଉଁ ବିଷୟଟା ଆପଣଙ୍କୁ ଭଲ ଲାଗେ ଆପଣଙ୍କ ଅଞ୍ଚଳରେ? ପ୍ରଭୁଙ୍କୁ ପାଇଛନ୍ତି ସେଥିପାଇଁ ଭଲ ଲାଗେ। ପ୍ରଭୁଙ୍କୁ ଲୋକମାନେ ପାଇଛନ୍ତି ତେବେ ଆପଣଙ୍କୁ ସେମିତି ଜାଗାରେ ରହିବାକୁ ମଧ୍ୟ ଭଲ ଲାଗେ। ସୁନ୍ଦର କଥା। ତେବେ ଆପଣଙ୍କର ଅଞ୍ଚଳରେ ତ ବୟସ୍କ ଲୋକମାନେ ଥିବେ ନିଶ୍ଚିତ ଭାବେ, ଅଛନ୍ତି। ସେମାନଙ୍କୁ ଆପଣ ତ ଦେଖୁଛନ୍ତି। ହଁ, ତେବେ ଆପଣଙ୍କ ଅଞ୍ଚଳରେ ସେମାନେ କ'ଣ କରନ୍ତି କହିବାକୁ? ସେମାନେ ଲୋକମାନଙ୍କ ଅସୁବିଧାରେ ସାହାଯ୍ୟ କରନ୍ତି। ବୟସ୍କ ଲୋକମାନେ ହଁ, ଆଉ କ'ଣ କରନ୍ତି? ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀମାନେ ବୁଢ଼ାବୁଢ଼ୀମାନେ କ'ଣ କରନ୍ତି? ସେମାନେ ହଳ କରନ୍ତି ନା ଘରେ ଥାଆନ୍ତି ନା ବସିଥାନ୍ତି ନା କ'ଣ କରନ୍ତି? ନିଜ ଜମି କାମ ସବୁ କରନ୍ତି, ପାହାଡ଼ରେ ଯାଆନ୍ତି କାଠ ଆଣନ୍ତି ସବୁ। ବୁଢ଼ାବୁଢ଼ୀମାନେ ବୁଢ଼ାବୁଢ଼ୀମାନେ ବି କରନ୍ତି, ଜମିରେ ମାନେ କାମ କରନ୍ତି ନିଜ ନିଜ ଜମିରେ। ବୟସ୍କ ଲୋକମାନେ ଆପଣଙ୍କୁ ସାହାଯ୍ୟ କରନ୍ତି କି? ହଁ, କରନ୍ତି। କିପରି ଭାବେ? ମୋ ପଢ଼ିବାରେ ସାହାଯ୍ୟ କରନ୍ତି ଆଉ ଅସୁବିଧା ଥିବା ଟାଇମ୍ରେ ବି ସାହାଯ୍ୟ କରନ୍ତି। ଆଉ ଯଦି ହସ୍ପିଟାଲ କ'ଣ ଦେହ ଅସୁସ୍ଥ ଥିଲେ ନେବାରେ ମଧ୍ୟ ସାହାଯ୍ୟ କରନ୍ତି। ଭାଇ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ଭାଇ? ଆମ ପରିବାରରେ ତ ମୁଁ ଅଛି, ମୋ ଭଉଣୀ ଦୁଇଟା ଅଛନ୍ତି ଆଉ ବାବା ମା ଅଛନ୍ତି। ତେବେ ଆପଣଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି ନାଇଁ କି? ସୁନ୍ଦର ବିଷୟଟା। ତେବେ ଆପଣଙ୍କର କେତେଟା ପୁଅ ଝିଅ? ଦୁଇଟା ପୁଅ ଝିଅ। କିଏ ପୁଅ ବଡ଼ ନା ଝିଅ ବଡ଼? ଝିଅ ବଡ଼ ପୁଅ ସାନ। କେତେ ବର୍ଷ ଲେଖା ହେଇଛି ପୁଅକୁ? କିଏ କହିଲେ ଝିଅ ବଡ଼? ହଁ, ଝିଅ ବଡ଼। ପୁଅ ସାନ। ଝିଅ କେତେ ବର୍ଷ? ଝିଅକୁ 12 ବର୍ଷ ଆଉ ପୁଅକୁ 8 ବର୍ଷ ହେଇଛି। ତେବେ ଆପଣଙ୍କର ପରିବାରର ସ୍ୱାସ୍ଥ୍ୟ କେମିତି? ଆଜ୍ଞା ସେଇଟା ତ ଦେଖିଲେ ଚଳନୀୟ, ଯେଉଁଟା ବେଶୀ କଷ୍ଟ ନାହିଁ କି ବେଶୀ ଅଧିକ ବି ଏଟା ନାହିଁ। ସ୍ୱାସ୍ଥ୍ୟ ଟିକେ ସ୍ୱାସ୍ଥ୍ୟ ଭଲ ଟିକେ ଅଛି, ନର୍ମାଲ୍ ରହୁଛି। ଆଉ ଜ୍ୱର କଥା କିଛି ନାହିଁ ବର୍ତ୍ତମାନ ପାଇଁ ନାହିଁ ନାଇଁ? ତେବେ ଆପଣ ତ ବାହା ହେଇଛନ୍ତି, ତେବେ ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ଆପଣ କେଉଁ ଏକ ବିଷୟ ଶିକ୍ଷା ଲାଭ କଲେ? କେଉଁ ନିର୍ଦ୍ଦିଷ୍ଟ ବିଷୟ ଆପଣ ଶିକ୍ଷା ଲାଭ କଲେ? ଛୋଟ ଥିଲାବେଳେ ତ ମୁଁ ଲୋକଙ୍କ ସହିତ କେମିତି ଭଲରେ ରହିପାରିବି। ଆଉ କ'ଣ ଶିଖିଲେ? ଆପଣଙ୍କ ଅଞ୍ଚଳରେ ଆପଣ କ'ଣ ଶିକ୍ଷା ଲାଭ କ'ଣ ଶିଖିଲେ? ଆମ ଅଞ୍ଚଳରେ କ'ଣ ଶିଖିଲେ? ଆମ ଅଞ୍ଚଳରେ ମୁଁ ଏଇଟା ଗୋଟେ ଭଲ ବିଷୟ ଶିଖିଲି କ'ଣ? ଯେ ଲୋକଙ୍କ ଭିତରେ ଭଲ ସମ୍ପର୍କ ଅଛି ଆଉ ପ୍ରେମରେ କେମିତି ରହିବେ ସେଇଟା ମୁଁ ଶିଖିଲି। ତେବେ ଆପଣଙ୍କୁ ଯିଏ ମୋତେ ଶିଖାଇଥାନ୍ତୁ ନା କାହିଁକି ଭଲ ଶିଖାଇଛନ୍ତି, ଯେଉଁ ବ୍ୟକ୍ତି ଶିଖାଇଲେ ସେ କାହା ପରି, କି ଲୋକ, କିପରି ଲୋକ ସେ? ସେ ଗୋଟେ ଭଗବାନ ପର ଲୋକ ନାଇଁ କି? ହଁ।
ଦେଖିଲେ କି ତାର ସବୁ କାର୍ଯ୍ୟରେ ବି ସେ ଆମକୁ ଭଲ ବିଷୟ ହିଁ ଶିଖାଇବ। ଯେଉଁଠି ଖରାପ ହେଲେ ବି ସେ ଆମକୁ ଗାଳି ନ କରିକି ସେ ଭଲ ଭାବରେ କଥାବାର୍ତ୍ତା ହେଇକି ଆମକୁ ଭଲ ବିଷୟ ହିଁ ଶିଖାଇବ। ତେବେ ସେ ଆପଣଙ୍କ ହିସାବରେ ଗୋଟେ ପ୍ରଭୁ ପ୍ରଭୁପର ଲୋକ ଗୋଟେ ସେ। ସୁନ୍ଦର କଥା ଭାଇ, ଏ ଅତି ସୁନ୍ଦର କଥା ଆପଣମାନେ କହିଲେ। ତେବେ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କେଉଁ କେଉଁ ସ୍ଥାନ ଆପଣଙ୍କୁ ସୁରକ୍ଷିତ ଲାଗେ ଆଉ କେଉଁ କେଉଁ ସ୍ଥାନ ଆପଣଙ୍କୁ ଅସୁରକ୍ଷିତ ଲାଗିଥାଏ? ଏ ନିଜ ଗାଁଟା ଗାଁଟା କ'ଣ ଲାଗେ ନିଜ ପାଇଁ ସୁରକ୍ଷିତ ବୋଲି ମୁଁ ମନେ କରେ। ଆଉ କେଉଁ କେଉଁ ସ୍ଥାନ? ଆଉ ଯେଉଁଠି ଆମର ଲୋକମାନେ ଚିହ୍ନିଥିବେ ପରିଚୟ ସେଇଟା ବି ଭଲ ଲାଗିବ, ସେଠି ବି ଟିକେ ଭଲ ଲାଗିବ, କିନ୍ତୁ ସେତେ ନାଇଁ ଚଳନୀୟ। ଆଉ ମଲା ପରେ ସ୍ୱର୍ଗ ରାଜ୍ୟରେ ହିଁ ଆମେ ଭଲ ସ୍ଥାନ ବୋଲି ଆମେ ଦେଖିପାରିବୁ ଆଉ। ନାଇଁ? ହଁ, ସୁନ୍ଦର କଥା। ତେବେ ଆଉ କେଉଁ କେଉଁ ସ୍ଥାନ ଆପଣଙ୍କୁ ଭଲ ଲାଗିବ? ଆଉ କେଉଁଟା ଏତିକି ମୋତେ ଭଲ ଲାଗିବ, ପ୍ରାର୍ଥନା ବାଟ କରିବାରେ। ପ୍ରାର୍ଥନା କରୁଥିବା ସ୍ଥାନ ପ୍ରାର୍ଥନା କରୁଥିବା ସ୍ଥାନ। ଏ ପ୍ରାର୍ଥନା ଲୋକମାନେ କରୁଥିବା ସ୍ଥାନରେ ଆପଣଙ୍କୁ କ'ଣ ପାଇଁ ଭଲ ଲାଗେ? କାହିଁକିନା ପ୍ରଭୁଙ୍କର ସ୍ଥାନରେ ଆପଣ କହୁଛନ୍ତି ସେ ଜାଗା ଆପଣଙ୍କୁ କାହିଁକି ଭଲ ଲାଗେ? ମୁଁ ପ୍ରାୟତଃ ବହୁତ ଆଡ଼େ ଦେଖିଛି, ସେମାନଙ୍କ ପ୍ରାର୍ଥନାରେ ମୁଁ ଗଣ୍ଡଗୋଳ କି କ'ଣ ହେବାଟା ମୁଁ କେବେ ଦେଖିନାହିଁ। ନାଇଁ? ହଁ, କି କ'ଣ ଅସୁବିଧା ହେବାଟା ମୁଁ ଦେଖିନାହିଁ, ସେଥିପାଇଁ ମୋତେ ବେଶୀ ଭଲ ଲାଗେ। ତେଣୁକରି ପ୍ରଭୁଙ୍କର ହଁ, ପ୍ରଭୁଙ୍କର ଲୋକମାନଙ୍କ ଠାରେ ଆପଣଙ୍କୁ ରହିବାକୁ ଭଲ ଲାଗେ ଆଉ। ସେମାନଙ୍କର କ'ଣ ବ୍ୟବହାର ପାଇଁ ଭଲ ଲାଗେ, ନା ସେମାନଙ୍କର ପ୍ରେମ ପାଇଁ ଭଲ ଲାଗେ, ନା ସେମାନଙ୍କର କ'ଣ ପାଇଁ ଆପଣଙ୍କୁ ଭଲ ଲାଗେ? ନାଇଁ ନାଇଁ ସେଇଟା କିଛି ନାହିଁ, କିନ୍ତୁ ସେମାନଙ୍କୁ ଦେଖିଲେ ମୋତେ ସେ ସମୟରେ ଲାଗେ ଯେ ଏମାନେ ଗୋଟେ ପରିବାର ଲୋକ ଗଲା ପରି ଲାଗେ। କାହିଁକି ସମସ୍ତେ ଗୋଟେଠି ବସିକି ଯେଉଁ ଭାବରେ ସେମାନେ ମିଟିଂ କଲା ପରି କଥାବାର୍ତ୍ତା ହେଲା ପରି ସେମାନଙ୍କର ସ୍ୱଭାବଟା ପ୍ରଭୁଙ୍କର ଲୋକମାନଙ୍କର ସେମାନଙ୍କର ବ୍ୟବହାର ମଧ୍ୟ ଭଲ ଥାଏ ବୋଲି ଆପଣ କହୁଛନ୍ତି ଆଉ। ହଁ। ତେବେ ଆପଣଙ୍କୁ ଅସୁରକ୍ଷିତ ଜାଗା କୋଉଟା ବୋଲି କହିଲେ, ଯେଉଁ ଜାଗାରେ ଆପଣ ଆମେ ଚିହ୍ନି ନଥିବୁ ଯେଉଁ ଜାଗାରେ, ଅପରିଚିତ ଜାଗା? ଯେ କି ଆମର କେ ସାଙ୍ଗ ନାହିଁ ସାଥି ନାହିଁ, ସେ ଜାଗାରେ ଯଦି ଆମେ ଯାଇଛୁ ତାହେଲେ ଆମକୁ ବି ବେଳେବେଳେ ଡର ଲାଗୁଥାଏ ଯେ କାଳେ କ'ଣ ହେଇଯିବ ବୋଲି କିଏ ଆମକୁ ଦେଖିବ। ନିଶ୍ଚିତ ଭାବରେ ଥିବ ଭାଇ। ତେବେ ଆପଣ ଯେଉଁ ଜାଗାରେ ବାସ କରୁଛନ୍ତି, ଆପଣ ସେ ଜାଗାରେ କେଉଁ କେଉଁ ବିଷୟକୁ ଆପଣ ଭଲ ପାଆନ୍ତି, କେଉଁ କେଉଁ ବିଷୟ ଆପଣଙ୍କୁ ଭଲ ଲାଗେ ଆପଣଙ୍କ ବସବାସ କରୁଥିବା ଅଞ୍ଚଳରେ? ଆଜ୍ଞା, ଆମ ଗାଁ ଗୁଡ଼ାକରେ ରାସ୍ତାଘାଟଠୁ ଆରମ୍ଭ କରି ବୋଲେ ନଦୀ ନାଳ ଦିଗରେ ବହୁତ ଥିବ, ଆଉ ଗଛଲତା ବି ପାଖେ ଥିବ, ବେଶୀ ଗରମ ଲାଗିବ ନାହିଁ, ସେଥିପାଇଁ ମୋତେ ଭଲ ଲାଗିବ ସେଠି। ନଦୀ ନାଳ ନାଇଁ କି? ହଁ, ପାଣି ଅସୁବିଧା କିଛି ନାହିଁ। ଆପଣଙ୍କୁ ଯୁଆଡ଼େ ଦେଖିଲେ ପାଣି, ହଁ ଯୁଆଡ଼େ ଦେଖିଲେ ଗଛଲତା, ହଁ ପକ୍ଷୀମାନେ ବି ଆସୁଥିବେ, ପଶୁମାନେ ବି ଥିବେ, ସେଇଟା ଭଲ ଲାଗିବ ମୋତେ ଆଉ। ତାପରେ ଆଉ ଆପଣଙ୍କୁ କ'ଣ ଭଲ ଲାଗେ? ଆଉ କ'ଣ ପବନ ବହୁତ ଥିବ, ବୋଲେ ପବନ ବୋଇଲା ବେଳକୁ ଯେଉଁ ସାଉଣ୍ଡଟା ବି ଆସୁଛି। ଆଉ ତାପରେ ଆଉ କେଉଁ କେଉଁ ବିଷୟ ଭଲ ଲାଗିବ ଆପଣଙ୍କୁ? ଆଉ ପ୍ରଭୁଙ୍କୁ ମଧ୍ୟ ଭଲ ଲାଗେ। ଆପଣଙ୍କ ଅଞ୍ଚଳରେ ପ୍ରଭୁଙ୍କର ବିଷୟ ବୋଲି କହିଲେ କ'ଣ ଚାଲିଛି? ବୋଲେ ପ୍ରଭୁଙ୍କର ବିଷୟ ବୋଲେ ଦେଖିବାକୁ ହେଲେ ମୁଁ କହିଲି ଯେଉଁଟା ପ୍ରଭୁଙ୍କର କାର୍ଯ୍ୟକ୍ରମ, ସେମାନେ ମିଶିକି ଏଇଟା ଲୋକମାନଙ୍କ ସେବା କାର୍ଯ୍ୟ କରିବାକୁ। ଲୋକମାନଙ୍କ ସେବା? ହଁ, ଲୋକମାନଙ୍କ ସେବା କେମିତି? ଲୋକମାନଙ୍କ ସେବା ବୋଲେ ଯାହାର କି ଅସୁବିଧା ଟିକେ ଅଛି, ସେମିତି ସେ କାମ ମଧ୍ୟ ତୁମ ଅଞ୍ଚଳରେ ହେଉଛି? ହଁ, ହେଉଛି। ଯାହା ହଉ, ଭଲ ବିଷୟ। ତେବେ ଆପଣଙ୍କର ସେ ଅଞ୍ଚଳରେ କେଉଁ କେଉଁ ବିଷୟ ଆପଣଙ୍କୁ ଭଲ ଲାଗେନି କହୁନାହାନ୍ତି? ଗୋଟେ ବିଷୟ ଭଲ ଲାଗିବ ନାହିଁ ଯେ ଲୋକମାନେ ବୁଝିପାରିବେ ନାହିଁ ଯେ କେଉଁଟା ଖରାପ କେଉଁଟା ଭଲ। ବେଳେବେଳେ ସେମାନେ କ'ଣ କରନ୍ତି, ମଦ ପିଇକି ଟିକେ ଝଗଡ଼ାଝାଟି କରନ୍ତି, ଆଉ ସେଇଟା ଟିକେ ଭଲ ଲାଗିବ ନାହିଁ ଆଉ। ହଉ ଭାଇ, ଆପଣଙ୍କର ଇଚ୍ଛା ପୂରଣ ହଉ, ଆପଣଙ୍କର ଅଞ୍ଚଳ ଆଉ ସୁନ୍ଦର ହଉ, ଆମମାନେ ଏଇଟା ସବୁବେଳେ ଆମେ କାମନା କରୁ। ତେବେ ଆପଣଙ୍କର ଅଞ୍ଚଳରେ ତ ନିଶ୍ଚିତ ଭାବରେ ବୟସ୍କ ଲୋକ ଥିବେ? ଅଛନ୍ତି ଆଜ୍ଞା। ସେମାନେ ବୟସ୍କ ଲୋକର କାମ, ବୁଢ଼ାବୁଢ଼ୀ ଲୋକର କାମ କେମିତି? ବୁଢ଼ାବୁଢ଼ୀ ଲୋକର କାମ, ସେମାନେ ସବୁବେଳେ ଚାହାନ୍ତି ଯେ ଛୋଟମାନେ ଆମଠୁ ଦେଖିକି ଶିଖନ୍ତୁ ଭଲ କାର୍ଯ୍ୟରେ। ସେମାନେ ଲୋକମାନେ ଆପଣଙ୍କୁ ସାହାଯ୍ୟ କରନ୍ତି? ହଁ, ସାହାଯ୍ୟ କରନ୍ତି, କିପରି ଭାବେ? ସୁବିଧା ଅସୁବିଧା ବେଳେ ସେମାନେ ଆମକୁ ସାହାଯ୍ୟ କରନ୍ତି। ଭାଇ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ପରିବାର, ସ୍ୱାମୀ, ସ୍ତ୍ରୀ, ପୁଅ ଝିଅ ଆପଣମାନେ ଭଲରେ ରୁହନ୍ତୁ। ତେବେ ଶ୍ରୋତାବୃନ୍ଦ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଭାଇ, ଆପଣଙ୍କର
ଛୋଟ ଅବସ୍ଥାରେ ଥିଲାବେଳେ ଆପଣଙ୍କର ଚିନ୍ତାଧାରା ଆପଣଙ୍କର ବିଶ୍ୱାସ ପୁଣି ଏବର ବିଶ୍ୱାସ ଏବର ଚିନ୍ତାଧାରା ଭିତରେ କିଛି ସମ୍ପର୍କ କିଛି ଗୋଟେ ସମ୍ବନ୍ଧ ଅଛି ନା କିଛି ଭିନ୍ନତା ଅଛି? ଗାଁରେ ମୁଁ ଯେତେବେଳେ ଛୋଟ ଥିଲି ତ ସେ ଅନୁସାରେ ଛୋଟ ବୁଦ୍ଧି ଅନୁସାରେ କିଛି ଭୁଲ ହେଇଛି କିଛି ଖରାପ ହେଇଛି କିନ୍ତୁ ସେ ଅନୁସାରେ ମଧ୍ୟ ଲୋକମାନେ ମୋତେ ସ୍ନେହ ପ୍ରେମ କରୁଥିଲେ ଓ ଦିନ ଅନୁସାରେ ଯେଉଁ ବୟସର ପ୍ରତିଗତି ଅନୁସାରେ ଏବେ ବଡ଼ ହେଲା ପରେ ମଧ୍ୟ ସେମାନେ ବିଶ୍ୱାସ କରୁଛନ୍ତି। ଆଉ ଆପଣଙ୍କର କିଛି ଭିନ୍ନତା ହେଇଛି ନା କେମିତି? ଭିନ୍ନତା ଏବେ କେମିତି ଆପଣ ଭିନ୍ନ ପ୍ରକାର ବ୍ୟବହାର କରୁଛନ୍ତି ଭିନ୍ନ ପ୍ରକାର ବିଶ୍ୱାସ ନା ସେ ସମାନ ପରି ଆପଣ ଅଛନ୍ତି? ନାଇଁ ପୂର୍ବରୁ ବହୁତ ଜଣ ଟିକେ ମୋତେ ଆପଣ ଭାବୁଥିଲେ ଆପଣ ଆପଣ ନିଜ ହଁ ବିଷୟରେ, ହଁ ପୂର୍ବରୁ ମୋତେ ବହୁତ ଜଣ ଟିକେ ଖରାପ ଭାବୁଥିଲେ ହଁ ଆଉ ମାନେ ଏଇଟା ଫଟକାର ଟାଇପ୍ର ପିଲା ଏଇଟା ଭଲ ହେବ ନାହିଁ ଆର୍ ଲାଇଫ୍ ଗୋଟେ ମାନେ ଆର୍ ଜୀବନ ଗୋଟେ ଭଲ ହେବ ନାହିଁ ବୋଲବାଟା କହୁଥିଲେ କିନ୍ତୁ ଏବେ ଏବେ ବିଶ୍ୱାସ କରୁଛନ୍ତି ଆରେ ନାଇଁ ପିଲା ପାଠ ପଢ଼ାପଢ଼ି କରୁଛି ନାଇଁ ଏ ଗୋଟେ ଗାଁ ପାଇଁ ଗୋଟେ କି କାମ କରିବ ନାହିଁ ତ ଭଲ ଭଲ ପିଲା ହେବ ବୋଲୁଛନ୍ତି ଆଉ। ଆପଣଙ୍କ ଭିତରେ କିଛି ଗୋଟେ ପରିବର୍ତ୍ତନ ଦେଖାଯାଉଛି ଆଉ ତେବେ ସେ ତ ପରିବର୍ତ୍ତନ କ'ଣ ପାଇଁ ଆସିଲା ଭାବୁଛନ୍ତି? ତ ସମୟ ସବୁକୁ ବଦଳାଇ ଦେଇଥାଏ ତ ସେ ଅନୁସାରେ ମୁଇଁ ଛୋଟ ବୁଦ୍ଧି ଅନୁସାରେ ଥିଲେ ଆପଣ ଥିଲି କେଉଁ ଏକ ବିଷୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଛି? ସେଟା ହେଉଛି ମୋର ଶିକ୍ଷା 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 ଯେତେବେଳେ ମୁଁ ପାଇଲି ହଁ। ସେ ଅନୁସାରେ ସେମାନଙ୍କର ସହିତ ମୋର ସ୍ୱଭାବ ଭଲ କଲି ସେମାନଙ୍କର ସହିତ କଥାବାର୍ତ୍ତା ହେଇ ସମ୍ମାନ ଦେଲି ତ ସେମାନେ ନିଜେ ମୋତେ ଭଲ ଭାବରେ ଦେଖନ୍ତି ଆଉ ସେଇଟା ମୋର ପାଇଁ ଭାଇ, ପରିବର୍ତ୍ତନ। ଆପଣଙ୍କର ଜୀବନରେ କେମିତି ଛୋଟବେଳର ଚିନ୍ତାଧାରା ଛୋଟବେଳର ସମସ୍ତ ବିଷୟ ଠାରୁ ଏବେର ବିଷୟ କେମିତି ଆପଣ ଭିତରେ କିଛି ଭିନ୍ନତା ଆସିଛି? ଆପଣ ଭିନ୍ନତା କ'ଣ ଅନୁଭବ କରୁଛନ୍ତି ନା ଆପଣ ସେ ସମାନ ଚିନ୍ତାଧାରା ଗୁଡ଼ିକରେ ଅଛନ୍ତି? ହଁ ମୋ ଭିତରେ ଛୋଟବେଳ ଅପେକ୍ଷା ଏବେ ଟିକେ ଭିନ୍ନତା ଆସିଛି କାହିଁକି ପରିସ୍ଥିତି ଅପେକ୍ଷା ଏବେର ପରିସ୍ଥିତି ଟିକେ ଭଲ ଅଛି ଆଉ ଭିନ୍ନ ନାଇଁ ନା ସମାନ ପରିସ୍ଥିତିଟା? ନାଇଁ ଟିକେ ଭିନ୍ନ ଅଛି କାହିଁକି ଛୋଟବେଳେ ଆମର ପରିସ୍ଥିତି ଏମିତି ଥିଲା ଯେ ବୋଲେ ଖେଳା ବୁଲାରେ ଖାଲି ବୁଲୁଥିଲା ଆଉ ଯେଉଁଟା ଦେଖିବାକୁ ଗଲେ ବାବା ମାଆର ସାହାଯ୍ୟ ଏକା ଆମକୁ ପଡ଼ୁଥିଲା ଆଉ ଏବେ ବର୍ତ୍ତମାନ ସେଟା ନାହିଁ ଆଉ ନିଜ ଉପରେ ନିଜେ ସେ ଭିନ୍ନତା କିଭଳି ହେଲା? କାହିଁକି ଆମର ଶିକ୍ଷା ଦ୍ୱାରା ଶିକ୍ଷା ହଁ। କି ପ୍ରକାର ଶିକ୍ଷା? ଆମ ଭଲରେ ପାଠ ପଢ଼ାପଢ଼ି ଜୀବନରେ ଭଲରେ କରିକି ଟିକେ ଏବେ ଭଲ ଅଛୁ ଆଉ ପ୍ରଭୁଙ୍କର ଦୟା ହେତୁରୁ। ତେବେ ପ୍ରଭୁ ଆପଣଙ୍କୁ କେମିତି ଦୟା କଲେ? କାହିଁକି କେମିତି ଆପଣଙ୍କୁ ପରିବର୍ତ୍ତନ ହଁ। କଲେ? ପ୍ରଭୁଙ୍କର କେଉଁ ବିଷୟ ଆପଣଙ୍କୁ ପରିବର୍ତ୍ତନ କଲେ? ସେମିତି ଦେଖିବାକୁ ଗଲେ ପାଠ ପଢ଼ି ସରିକି ଆମର ସବୁ କାର୍ଯ୍ୟରେ ପ୍ରଥମ ସ୍ଥାନ ପ୍ରାର୍ଥନା ପ୍ରଭୁଙ୍କୁ ଦେଇକରି ଆମେ କାର୍ଯ୍ୟରେ ମଧ୍ୟ ଭଲ କରିବାକୁ ଚାହିଁଲୁ ଆଉ। ତେବେ ଆପଣଙ୍କୁ ଏଇସବୁ ବିଷୟ ଆପଣଙ୍କର ଜୀବନରେ ଭିନ୍ନତା ପ୍ରଭୁଙ୍କର ଶିକ୍ଷା ପ୍ରଭୁଙ୍କର ଲୋକମାନେ ଆପଣଙ୍କୁ ଶିକ୍ଷା ଦେଇ ଆପଣମାନଙ୍କର ଶିକ୍ଷକ ଆପଣଙ୍କୁ ଶିକ୍ଷା ଦେଇ ଆପଣଙ୍କ ଜୀବନରେ କିଛି ଭିନ୍ନତା ଆଣିଛନ୍ତି ଆଉ। ତେବେ ଭଉଣୀ ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଜୀବନରେ କିପରି ଭିନ୍ନତା ଅଛି ନା ସମାନ ଅଛି? ଛୋଟ ଥିଲାବେଳର ବିଶ୍ୱାସ ବା ଚିନ୍ତାଧାରା ବା ସେ ସମୟର ପରିସ୍ଥିତି ପରିବାର ପରିସ୍ଥିତି ଏବର ସମୟର ପରିସ୍ଥିତି ପୁଣି ଏବର ସମୟର ଚିନ୍ତାଧାରା ଭିତରେ ଭିନ୍ନତା ଅଛି ନା ସମାନ ଅଛି? ଭିନ୍ନତା ଅଛି। କିଭଳି ଭିନ୍ନତା? ସାନ ଥିଲାବେଳେ ମୁଁ କିଛି ଜାଣୁନଥିଲି ଆଉ ବେଶୀ ଜିଦ୍ଦି ହେଉଥିଲି ଘରେ ବି ଆଉ ବହୁତ ମୂର୍ଖ ହେଉଥିଲି କାହାର କଥା ବି ମାନୁନଥିଲି ଆଉ ବଡ଼ ହେଇଗଲା ପରେ ସୁଧୁରି ଗଲି ପୁରା। ତେବେ ଆପଣଙ୍କର ଜୀବନରେ ଏ ପରିବର୍ତ୍ତନ ଏ ଭିନ୍ନତା କିଏ ଆଣିଲା? ପ୍ରଭୁଙ୍କୁ ଜାଣିଲା ପରେ ଭିନ୍ନତା ଆସିଲା। କେମିତି ପ୍ରଭୁଙ୍କୁ କ'ଣ ଜାଣିଲେ କେମିତି କ'ଣ ଜାଣିଲେ କେମିତି କ'ଣ କଲେ ଭିନ୍ନତା ଆସିଲା? ପ୍ରଭୁଙ୍କ ଲୋକମାନଙ୍କ ସହିତ ମିଶିଲା ପରେ ହଁ ସେମାନେ କ'ଣ କଲେ ପ୍ରଭୁଙ୍କ ଲୋକ? ବଡ଼ ଲୋକମାନେ ଯେତେବେଳେ ମୋତେ ଶିକ୍ଷା ଦେଲେ ସେତେବେଳେ ମୋର ଭିନ୍ନତା ପଳେଇ ଆସିଲା। କ'ଣ କେଉଁ ବିଷୟ ନେଇ ଶିକ୍ଷା ଦେଲେ? ମାନେ ଲୋକମାନଙ୍କ କଥା ମାନିବାର ବେଶୀ ଜିଦ୍ଦି କରିବାର ନାହିଁ ପ୍ରଭୁ ଭୟ ଜୀବନ କାଟିବାର ନିଜକୁ ନମ୍ର କରିବାର ସେସବୁ ବିଷୟ ଯେତେବେଳେ ଶିକ୍ଷା ଦେଲେ ତାପରେ ମୁଁ ପୁରା ଭାଇ ଆପଣଙ୍କର ଜୀବନ କାହିଁକି ସମାନ ଅଛି ନା ଭିନ୍ନ ଅଛି? ସାନବେଳ ଜୀବନ ଅପେକ୍ଷା ବର୍ତ୍ତମାନର ଜୀବନ ବହୁତ ପରିବର୍ତ୍ତନୀୟ କାରଣ ମୁଁ ଯେତେବେଳେ ସାନ ଥିଲି ମୁଁ କାହା କଥା ମାନୁନଥିଲି ଆଉ ମୋର ସ୍ୱଭାବ ବି ଅଲଗା ଥିଲା କିନ୍ତୁ ମୁଁ ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନକୁ ଗଲି ଶିକ୍ଷା ଅଧ୍ୟୟନ କଲି ତା ସତ୍ତ୍ୱେ ସେଇଥିରେ ମୁଁ କେମିତି ବ୍ୟବହାର କରିବାର ଲୋକମାନଙ୍କୁ ସମ୍ମାନ କରିବା ତାହା ଶିଖିଲି
ତାପରେ ସେସବୁ କରିବା ସହିତ ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇଲି ଅର୍ଥାତ୍ ପ୍ରଭୁଙ୍କ ଶିକ୍ଷା ଗ୍ରହଣ ପାଇଲେ କଲି ଆଉ। ହୁଁ, ହୁଁ। ସେତେବେଳେ ମୋ ଭିତରେ ମାନେ ଅଲଗା ପ୍ରକାର ପରିବର୍ତ୍ତନ ଆସିଲା। ତ ସେଠାରେ ନାଇଁକି ମୁଁ ମାନେ ମାନେ ସେଠାରେ ମୁଁ ମାନେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲି ଯେ ଖରାପ ସ୍ୱଭାବକୁ ଛାଡ଼ିଦେଲି, ଭଲ କାମ କରିବାରେ ଲାଗିଲି, ପାଠ ପଢ଼ାରେ ଧ୍ୟାନ ଦେଲି, ଆଉ ଭଲ ବିଷୟ କରିବା ପାଇଁ ମୁଁ ମାନେ ନିଷ୍ପତ୍ତି ନେଲି। ତେବେ ଏଇ ଶିକ୍ଷା ଗୁଡ଼ିକ ଆପଣଙ୍କୁ କିଏ କେମିତି ଯୋଗାଏ, କେମିତି ପ୍ରଦାନ କରେ? এই ଶିକ୍ଷା ଗୁଡ଼ିକ ମୁଖ୍ୟତଃ ମୁଁ ବେଶୀରେ ପ୍ରଭୁଙ୍କ ବିଷୟ ଶିକ୍ଷା ଲାଭ କଲି, ଯେଉଁଟାକି ମୋ ଜୀବନରେ ବହୁତ କାର୍ଯ୍ୟକାରିତା। ତାହା ନାଇଁକି ମାନେ ବଡ଼ ଲୋକ ଯେଉଁ ଶିକ୍ଷାନୁଷ୍ଠାନରେ ଯେଉଁମାନେ ବଡ଼ ମାନେ ଅଛନ୍ତି ଶିକ୍ଷକ ମାନେ ଶିକ୍ଷକ ଆଉ ଏମିତିରେ ବି ସାଙ୍ଗସାଥିମାନଙ୍କ ଠାରୁ ବି ଯାହା ତାହା ମୁଁ ସଂଗ୍ରହ କଲି, ଶିକ୍ଷା ଗ୍ରହଣ କଲି। ତାପରେ ବିଶେଷତଃ ସେ ଶିକ୍ଷାନୁଷ୍ଠାନର ବଡ଼ ଶିକ୍ଷକ ବହୁତ ଭଲ ବିଷୟ ମାନେ ଶିକ୍ଷା ଯୋଗାଇଲେ, ଯେଉଁ ଜରିଆରେ ମୁଁ ପ୍ରଭୁଙ୍କୁ ପାଇପାରିଲି। ସୁନ୍ଦର କଥା, ଅତି ସୁନ୍ଦର କଥା। ତେବେ ଆମମାନଙ୍କର ଦେଖିଲୁ ଯେ ଆମମାନଙ୍କର ଜୀବନରେ କିଛି ଭିନ୍ନତା ଗୋଟେ ଅଛି। ତେବେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆପଣମାନଙ୍କର ବ୍ୟକ୍ତିଗତ କଥା ମୋତେ କହିଥିବାରୁ ଧନ୍ୟବାଦ। ଆଜି ଆମମାନେ ଏକ ନୂଆ ଅଧ୍ୟାୟକୁ ଆମମାନେ ଆରମ୍ଭ କରିବା, ପୁଣି ଆମମାନେ ଶିଖିବା, ଆମମାନେ ପାଠ କରିବା ଆଦି ପୁସ୍ତକ 29 ପର୍ବ ତାର 31ରୁ 35 ପଦ ଯାଏ ଆମମାନେ ପାଠ କରିବା। ଏଥି ଉତ୍ତାରେ ସଦାପ୍ରଭୁ ଲେୟାକୁ ଅପମାନିତ ଦେଖି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ, ମାତ୍ର ରାହେଲ ବନ୍ଧ୍ୟା ହେଲା। ଏଥିପାଇଁ ଲେୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ତାହାର ନାମ ରୁବେନ ଅର୍ଥାତ୍ ପୁତ୍ରକୁ ଦେଖ ଦେଲା, ଯେହେତୁ ସେ କହିଲା, ସଦାପ୍ରଭୁ ମୋହର ଦୁଃଖ ଦେଖିଅଛନ୍ତି, ଏବେ ମୋ ସ୍ୱାମୀ ମୋତେ ଭଲ ପାଇବେ। ଆଉ ସେ ପୁନର୍ବାର ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ମୁଁ ଅପମାନିତା ଅଟେ। ଏହା ସଦାପ୍ରଭୁ ଶ୍ରବଣ କରି ମୋତେ ଏହି ପୁତ୍ର ଦେଲେ। ଏଣୁ ସେ ତାହାର ନାମ ସିମିଅନ ଅର୍ଥାତ୍ ଶ୍ରବଣ ଦେଲା। ପୁନର୍ବାର ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ଏଥର ସ୍ୱାମୀ ମୋ ଠାରେ ଆସକ୍ତ ହେବେ, ଯେହେତୁ ମୁଁ ତାଙ୍କର 3 ପୁତ୍ର ପ୍ରସବ କରିଅଛି। ଏହେତୁ ତାହାର ନାମ ଲେବି ଅର୍ଥାତ୍ ଆସକ୍ତ ଦେଲା। ଏଥି ଉତ୍ତାରେ ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି କହିଲା, ଏବେ ମୁଁ ସଦାପ୍ରଭୁଙ୍କ ସ୍ତବ ଗାନ କରିବି। ତେଣୁ ସେ ତାହାର ନାମ ଜିହୁଦା ସଦାପ୍ରଭୁଙ୍କ ସ୍ତବ ଦେଲା। ଏଥି ଉତ୍ତାରେ ତାହାର ଗର୍ଭ ନିବୃତ୍ତି ହେଲା। ମୋ ଭାଇ ଭଉଣୀମାନେ ଆମମାନେ ଦେଖିଲୁ କିଭଳି ଏଠାରେ ଲେୟାଙ୍କର ବିଷୟରେ ପୁଣି ତାର ସନ୍ତାନ ବିଷୟରେ ଲେଖାଯାଏ। ତେବେ ଆମମାନେ ଦେଖୁ ଏଠାରେ ଲେୟାଙ୍କର ବିଷୟରେ ଆମମାନେ ଚିନ୍ତା କରୁଛୁ, ଏଠାରେ ଆଲୋଚନା କରାଯାଏ। ତେବେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଏଠାରେ ଈଶ୍ୱର ଲେୟାଙ୍କ ସମ୍ବନ୍ଧରେ କେଉଁ ବିଷୟ ଜାଣିଲେ? ପଦ 31ରେ ଏ ବିଷୟଟା ଲେଖା ହୁଏ, କେଉଁ ବିଷୟରେ ଈଶ୍ୱର ଲେୟାଙ୍କ ବିଷୟରେ ଜାଣିଲେ? ଲେୟାଙ୍କର କେଉଁ ବିଷୟରେ ଈଶ୍ୱର ଜ୍ଞାତ ହେଲେ? 31 ପଦ ଅନୁଯାୟୀ ଅପମାନିତା ଦେଖିଲେ। ଲେୟାକୁ ଈଶ୍ୱର ଅପମାନିତା ଦେଖିଲେ। ଭାଇମାନେ ଆପଣ କ'ଣ ଦେଖୁଛନ୍ତି? ଲେୟାର କେଉଁ ବିଷୟଟା ପ୍ରଭୁ ଜାଣିଲେ ଏ ଜାଗାରେ? ଲେୟା ସେ ନିଜ ସ୍ୱାମୀ ଠାରୁ ସେ ପ୍ରେମ ପାଉନଥିଲା, ସତ କଥା। ଆଉ ସେ ଲୋକମାନଙ୍କ ଠାରୁ ନିନ୍ଦିତ ହେଉଥିଲା, ଆଉ ମନରେ ସେ ବହୁତ ଦୁଃଖରେ ଥିଲା। ନିଶ୍ଚିତ ଭାବରେ ଭାଇମାନେ ଆପଣ କ'ଣ ଦେଖୁଛନ୍ତି ଏଠାରେ ଲେୟାର ସମସ୍ୟା କିଭଳି? ପ୍ରଭୁ କ'ଣ ଦେଖୁଛନ୍ତି ଲେୟାର କେଉଁ ସମସ୍ୟା? 31 ପଦ ଅନୁଯାୟୀ ଲେହା ତା ପୂର୍ବରୁ ଲୋକମାନଙ୍କ ଠାରୁ ମଧ୍ୟ ତାଙ୍କର ନିଜର ସ୍ୱାମୀ ଠାରୁ ମଧ୍ୟ ଅପମାନିତ ହୋଇଥିଲେ, ଆଉ ପୂର୍ବରୁ ଭାଇ କହିଛନ୍ତି। କିନ୍ତୁ ପ୍ରଭୁ ତାର ପ୍ରାର୍ଥନା ଶୁଣି ସେ ନିଜକୁ ଗର୍ଭଧାରଣ କଲେ ପୁତ୍ର ପ୍ରସବ ପାଇଁ, ଆଉ ତାହା ହେଉଛି ସଦାପ୍ରଭୁଙ୍କର ଯୋଜନା ଥିଲା ଲେହାଙ୍କର ଉପରେ। ଭାଇ ଆପଣ କ'ଣ ଭାବୁଛନ୍ତି? ସଦାପ୍ରଭୁ ଲେୟାର ଅପମାନିତା ଦେଖି ତାଙ୍କୁ ଏକ ଗର୍ଭଧାରଣର ଶକ୍ତି ଦେଲେ। ଆମମାନେ ଦେଖୁଛୁ ଏଠାରେ ଯେ ଲେୟା ଅପମାନିତା ହେଉଛନ୍ତି, ଏହା ଆମେ ଦେଖୁଛୁ ପଦ 31 ଅନୁଯାୟୀ। ତେବେ ଭାଇ ଆପଣଙ୍କୁ କ'ଣ ଲାଗୁଛି ଯେ କିଭଳି ଅପମାନିତା ହେବାଟା ପ୍ରଭୁ ଦେଖୁଛନ୍ତି? କିଭଳି ସେ ଅପମାନିତ ହେଲା ପରେ ଆପଣ ଲାଗୁଛି? ନିଜର ସ୍ୱାମୀର ପ୍ରେମ ନ ପାଇବା, ପଡ଼ୋଶୀ ଲୋକରୁ ନିନ୍ଦା ପାଇବା, ସତ କଥା। ସେଇ ବିଷୟ ଯୋଗୁଁ ସେ ନିଜକୁ ନମ୍ର ଭାବରେ ନାହିଁ, କିନ୍ତୁ
ସେ ନିଜକୁ ଦୁଃଖ ଭରା ଜୀବନ କାଟୁଛନ୍ତି। ସତ କଥା ଯେ ଆମେ ଦେଖୁଛୁ ଏଠାରେ ଲେଆ ଦୁଃଖରେ ଅଛନ୍ତି। ଲେଆର ଜୀବନ ଅଳ୍ପ ଦୁଃଖରେ ଅଛି, ସେ ଖୁସିରେ ନାହିଁ ଭଳି ଲାଗୁଛି ନାଇଁ କି? ସତ କଥା ଭାଇ, ଠିକ୍ କଥା କହିଲେ। ଭାଇ ଆପଣ କ'ଣ ଭାବୁଛନ୍ତି? ସେ ତ ଦୁଃଖରେ ଅଛି, ଆଉ ତାର ଜୀବନରେ ସୁଖ ନାହିଁ, ସ୍ୱାମୀର ପ୍ରେମ ନାହିଁ, ସେ ପରମେଶ୍ୱରଙ୍କୁ ସେ ଭଲସେ ଜାଣିନାହିଁ। ତାର ଜୀବନ ପୁରା ବହୁତ ଅନ୍ଧକାର ପରି ଜଞ୍ଜାଳମୟ ଜୀବନ ହେଇଯାଇଛି। ସେ ଭାବିଥିବ ବଞ୍ଚିଲେ ଭଲ ନା ମଲେ ଭଲ, ସେମିତି ଟାଇପ୍ର ହେଇଥିବ। ଭାବନା ବି ଆସିଥିବ। ନିଶ୍ଚିତ ଭାବରେ, ବହୁତ କଷ୍ଟରେ ସେ ରହିଛି। ନିଶ୍ଚିତ ଭାବରେ। ଭାଇ ଆପଣ କ'ଣ ଲାଗୁଛି ଆପଣଙ୍କୁ? ଭାଇ ଠିକ୍ ସେ ଭାଇ କହିଛନ୍ତି, ଆଉ ତାର ଜୀବନ ଗୋଟେ ଅନ୍ଧକାରମୟ ଥିଲା, ଆଉ ଲୋକମାନଙ୍କର ଦୃଷ୍ଟିରେ ମଧ୍ୟ ସେ ଗୋଟେ ନିଚରେ ଥିଲା। ହଁ। କାରଣ ଏଇ ମାନେ ବିବାହିତା ପରେ କିଛି ଗର୍ଭଧାରଣ କରିପାରୁନଥିଲେ, ହଁ ହଁ ଆଉ ଭାବୁଥିଲେ, ପ୍ରାର୍ଥନା ମଧ୍ୟ କରୁଥିଲେ, ସଦାପ୍ରଭୁଙ୍କର ଯୋଜନା ମୋର ପ୍ରତି କ'ଣ ଅଛି ବୋଲି ସେ ଅପେକ୍ଷାରେ ଥିଲେ, ଯଦ୍ୱାରା କି ଲୋକମାନଙ୍କର ପ୍ରେମ ଆସୁ, ସ୍ୱାମୀଙ୍କର ପ୍ରେମ ମଧ୍ୟ ଥାଉ, ଲୋକମାନଙ୍କର ନିନ୍ଦାରୁ ମୁଁ ମୁକ୍ତ ହେବି ବୋଲି ସେ ଆଶା କରୁଥିଲେ। ଆଶା କରୁଥିଲେ। କିନ୍ତୁ ଆଶା ଅନୁଯାୟୀ ସେ ପ୍ରେମ ପାଉନଥିଲେ। ହଁ, ଆଶା ଅନୁସାରେ ପ୍ରେମ ପାଉନଥିଲେ, ଯଦ୍ୱାରା କି ସଦାପ୍ରଭୁ ଦୃଷ୍ଟି କଲେ, ଆଉ ସେ ପୁତ୍ର ସନ୍ତାନ ହେବା ପାଇଁ ସେ ଦୁଃଖ ଦୂର କରିବା ନିମନ୍ତେ ଆଉ ଗର୍ଭଧାରଣ କରାଇଲେ। ତେବେ ଆମମାନେ ଏଇଠି ଦେଖୁଛୁ ଲେଆ ପ୍ରେମ ଆଶା କରୁଛନ୍ତି ନା କ'ଣ ବୋଲୁଛନ୍ତି? ଲେଆ ପ୍ରେମକୁ ଆଶା କରୁଛନ୍ତି, ମୁଁ ସ୍ୱାମୀଙ୍କ ଠାରୁ ପ୍ରେମ ପାଇବି ବୋଲି ଆଶା କରୁଛନ୍ତି। କିନ୍ତୁ ଏଠାରେ ଲେଆ ପ୍ରେମ ପାଉନଥିଲେ। ଏହା କିଏ ଦେଖିଲେ? ଈଶ୍ୱର ଦେଖିଲେ, ସଦାପ୍ରଭୁ ଦେଖିଲେ ଯେ ଲେଆ ପ୍ରେମ ପାଉନଥିଲେ। ତେବେ 32 ପଦ ଅନୁଯାୟୀ ଲେଆ ଏକ ପୁତ୍ର ସନ୍ତାନ ସେତେବେଳେ ଲାଭ କରୁଛି। ଗୋଟେ ପୁଅକୁ ଜନ୍ମ ଦେଲା ପରେ ସେ କ'ଣ ଘଟିବ ବୋଲି ସେ ଆଶା କରୁଥିଲା? 32 ପଦ ଅନୁଯାୟୀ ଯେ ମୁଁ ପୁଅ ଗୋଟେ ଜନ୍ମ ଦେଲା ପରେ ବର୍ତ୍ତମାନ ମୁଁ ପୁଅକୁ ଜନ୍ମ ଦେଲି, ଏବେ ସେ ମୋତେ କ'ଣ ଘଟିବ ବୋଲି ସେ ଆଶା କରୁଛି। ମୁଁ ଗୋଟେ ପୁତ୍ର ଏବେ ମୁଁ ପାଇଲି, ହଁ। ଯେହେତୁ ମୋର ସ୍ୱାମୀ ମୋତେ ସେ ପ୍ରେମ କରନ୍ତି ବର୍ତ୍ତମାନ ଆଶା କରିବେ। କରିଛି। ଆଉ କ'ଣ ଆଶା କରୁଥିଲେ ସେ? ପୁତ୍ର ସନ୍ତାନ ଲାଭ କଲା ପରେ ମୋର ଜୀବନରେ ସେ କ'ଣ ଘଟିବ ବୋଲି ସେ ଭାବୁଛନ୍ତି। ସ୍ନେହ ଆଇବ, ମମତା ଆଇବ, ପ୍ରେମ ଆଇବ ବୋଲି ସେ ଆଶା କରୁଥିଲେ। ମୋର ସ୍ୱାମୀ ମୋ ଠାରେ ଖୁସି ହେବେ, ଖୁସି ହେବେ। ମୋତେ ପ୍ରେମ କରିବେ ବୋଲି ଲେଆ ଭାବୁଛନ୍ତି। ଆପଣ କ'ଣ ଭାବୁଛନ୍ତି? ସେ କ'ଣ ଆଶା କରୁଥିଲେ ପୁତ୍ର ସନ୍ତାନ ଜନ୍ମ କଲା ପରେ? ପୁତ୍ର ସନ୍ତାନ ଜନ୍ମ କଲା ପରେ ତାଙ୍କ ନାମ ଦେବା ପାଇଁ ସେ ରୁବେନ ବୋଲି ନାମ ଦେବା ପାଇଁ ଚାହୁଁଥିଲେ। ଠିକ୍ କଥା। ପୁତ୍ର ରୁବେନ ବୋଲି ନାଁ ଦେଲେ, ମାତ୍ର ଆଶା କ'ଣ କରୁଥିଲେ? ଆଶା ଏହା କରୁଥିଲେ ତାଙ୍କ ସ୍ୱାମୀ ମଧ୍ୟ ଏଥର ତାଙ୍କୁ ଭଲ ପାଇବେ ପ୍ରେମ କରିବେ ବୋଲି। ସମ୍ମାନିତ କରିବେ। ଯେହେତୁ ମୁଁ ତାଙ୍କ ପାଇଁ ଗୋଟେ ପୁତ୍ର ଜନ୍ମ ଦେଇଅଛି, ଗୋଟେ ପୁଅ ତାଙ୍କ ପାଇଁ ଗୋଟେ ଜନ୍ମ ଦେଇଅଛି, ଏଥର ମୋର ସ୍ୱାମୀ ମୋତେ କ'ଣ କରିବେ? ପ୍ରେମ କରିବେ ବୋଲି ଆଶା କିଏ କରୁଥିଲେ? ଲେଆ କରୁଥିଲେ। ନିଶ୍ଚିତ ଭାବରେ। ତେବେ ଭାଇ ଆପଣ କ'ଣ ଭାବୁଛନ୍ତି? କ'ଣ ସେ ଆଶା କରୁଥିଲେ ଲେଆ? ସେ ଯାକୁବଙ୍କ ଠାରୁ ପ୍ରେମ ଆଶା କରୁଥିଲେ। ନିଶ୍ଚିତ ଭାବରେ ତାର ସ୍ୱାମୀ ତାକୁ ପ୍ରେମ କରିବେ ବୋଲି ଲେଆ ଆଶା କରୁଥିଲେ। ପୁତ୍ର ସନ୍ତାନ ଲାଭ କଲା ପରେ, ଗୋଟେ ପୁତ୍ର ସନ୍ତାନ ଲାଭ କଲେ, ତାପରେ ମଧ୍ୟ ସେ କ'ଣ ପାଇଲେ ନାହିଁ? ପ୍ରେମ ପାଇଲେ ନାହିଁ। ତାପରେ ସେ ଦ୍ୱିତୀୟ ସନ୍ତାନକୁ ସେ ଜନ୍ମ ଦେଉଛନ୍ତି। ଦ୍ୱିତୀୟ ସନ୍ତାନ ଜନ୍ମ ଦେଲା ପରେ 33 ପଦ ଅନୁଯାୟୀ କ'ଣ ସ୍ୱାମୀ ଲେଆର ସ୍ୱାମୀ ତାକୁ ପ୍ରେମ କଲେ କି ଭାଇମାନେ? ନାଇଁ ନାଇଁ, ତାକୁ ପ୍ରେମ ବିଲକୁଲ କରିନାହାନ୍ତି। ଭାଇମାନେ ଆପଣ କ'ଣ ଭାବୁଛନ୍ତି? ପ୍ରେମ କଲେ କି? ନାଇଁ, ଦେଖିବାକୁ ଗଲେ ଆଉ ସେ ଦ୍ୱିତୀୟ ଥର ମଧ୍ୟ ପ୍ରେମଟା ପାଇପାରିନାହାନ୍ତି, ସେ ସଫିସିଏଣ୍ଟ ପରିଚିତ ଭାବରେ ପ୍ରେମଟା ପାଇପାରିନାହାନ୍ତି। ତେବେ ଆମମାନେ ଦେଖୁଛୁ ପ୍ରଥମ ସନ୍ତାନ ପାଇଲା ପରେ ମଧ୍ୟ ସେ ପ୍ରେମ ପାଇଲେ ନାହିଁ। ଦ୍ୱିତୀୟ ସନ୍ତାନ ମଧ୍ୟ ଲାଭ କଲା ପରେ ମଧ୍ୟ ଲେଆ ଯାକୋବଙ୍କ ଠାରୁ ଆପଣା ସ୍ୱାମୀ ଠାରୁ ପ୍ରେମ ପାଇଲେ ନାହିଁ। ପୁଣି ତୃତୀୟ ସନ୍ତାନ ପରେ ମଧ୍ୟ ସେ ଯାକୋବଙ୍କ ଠାରୁ ପ୍ରେମ ଆଶା କରୁଥିଲେ। ମୋର ସ୍ୱାମୀ ମୋତେ ପ୍ରେମ କରିବେ ଏ ଆଶାରେ ଲେଆ ଥିଲେ। ମାତ୍ର ଦୁଃଖର ବିଷୟ, ଲେଆ ଆପଣା ସ୍ୱାମୀ ଠାରୁ ପ୍ରେମ ପାଉନାହାନ୍ତି। ତୃତୀୟ ସନ୍ତାନ ହେଇଗଲା। ତୃତୀୟ ସନ୍ତାନ ପରେ କ'ଣ ସେ ସ୍ୱାମୀ ଠାରୁ ପ୍ରେମ ପାଇଲେ କି? ମୋର ଭାଇ ଭଉଣୀମାନେ, 3ଟି ପୁତ୍ର ସନ୍ତାନ ଲାଭ କଲା ପରେ କ'ଣ ଲେଆ ଯାକୋବ ଠାରୁ ପ୍ରେମ ପାଇଲେ? ଆପଣମାନଙ୍କୁ କ'ଣ ଲାଗୁଛି? ପ୍ରେମ ପାଇଲେ? ନାଇଁ। ତେବେ ଆମମାନେ ଦେଖୁଛୁ, ତେବେ ତାପରେ ସେ ଚତୁର୍ଥ ସନ୍ତାନ ଲାଭ କରୁଛନ୍ତି। ପଦ 35 ଅନୁଯାୟୀ ସେ ଚତୁର୍ଥ ସନ୍ତାନ ଲାଭ କରୁଛନ୍ତି। ଚତୁର୍ଥ ସନ୍ତାନ ଲାଭ କଲା ପରେ ଲେଆ କ'ଣ କହିଲେ? ଚିନ୍ତା କରନ୍ତୁ, ଲେଆ କ'ଣ କହିଲେ? ପଦ 34 ଅନୁଯାୟୀ ଲେଆ କ'ଣ କହିଲେ ଭାଇ? ଲିଆ କହିଲେ ଯେ ମୁଁ 3ଟି ପୁତ୍ର ସନ୍ତାନ ଆଉ ଯାକୁବଙ୍କ ନିମନ୍ତେ ମୁଁ ଧାରଣ କରିଅଛି, ହଁ।
ଏବେ ମୋର ସ୍ୱାମୀ ମୋ ପ୍ରତି ଆସକ୍ତ ହେବେ, ମୋ ପ୍ରତି ବୋଲି ସେ ଖୁସି ଆଶା ହେବେ। କଲେ। ହୁଁ। ଆଉ ମୁଁ ଯେଉଁ ପ୍ରେମ ପାଉନଥିଲି ଏବେ ମୁଁ ନିଶ୍ଚିତ ପ୍ରେମ ପାଇବି ବୋଲିକି ସେ ନିଜ ପଟରୁ ଜୋରଦାର ସେ ଆଶା ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ଏବେ ସେ ଚତୁର୍ଥ ସନ୍ତାନ ଲାଭ କଲେ। ଚତୁର୍ଥ ସନ୍ତାନ ଲାଭ କଲା ପରେ ଦେଖନ୍ତୁ ତୃତୀୟ ସନ୍ତାନ ଲାଭ କଲା ପରେ ମଧ୍ୟ ସେ ସ୍ୱାମୀଙ୍କ ଠାରୁ ପ୍ରେମ ପାଇଲେ ନାହିଁ। ସେ ଚାହାନ୍ତି ସେ ତାଙ୍କୁ ପ୍ରେମ କରନ୍ତୁ, ସେ ଚାହାନ୍ତି ମୁଁ ପୁତ୍ର ସନ୍ତାନ ଲାଭ କରୁଛି ତାଙ୍କ ପାଇଁ, ସେ ମୋତେ ପ୍ରେମ କରିବେ। ପ୍ରତ୍ୟେକ ଥର ସେ ଭାବୁଛନ୍ତି ଯେ ମୋ ସ୍ୱାମୀ ମୋତେ ପ୍ରେମ କରିବେ। ମାତ୍ର ଦୁର୍ଭାଗ୍ୟବଶତଃ ଲିଆକୁ ତାଙ୍କର ସ୍ୱାମୀଙ୍କର ପ୍ରେମ ମିଳୁନାହିଁ। ଏହା ସଦାପ୍ରଭୁ ଦେଖନ୍ତି ଯେ ସେ ଅପମାନିତ ହେଉଛନ୍ତି। ଏହା ଲେହା ମଧ୍ୟ ଜାଣୁଛନ୍ତି ଯେ ମୁଁ ଏତେ ସନ୍ତାନ ଲାଭ କଲା ପରେ ମଧ୍ୟ ମୋର ସ୍ୱାମୀ ମୋତେ ପ୍ରେମ କରୁନାହାନ୍ତି। ତାପରେ ଆମେ ମାନେ ବଡ଼ ଅଧିକ ସୁନ୍ଦର ବିଷୟ ଆମେ ଦେଖୁଛୁ ପଦ 35 ଆମେ ଦେଖୁଛୁ। ପଦ 35 ଆମେ ଏମିତି ବିଷୟ ଗୋଟେ ଦେଖୁଛୁ ଯାହା ସେ ଚତୁର୍ଥ ସନ୍ତାନ ଲାଭ କଲା ପରେ ଗୋଟେ ବିଷୟ କହୁଛନ୍ତି। ସେ କ'ଣ ବୋଲି କହୁଛନ୍ତି ଭାଇ? ସେ କହୁଛନ୍ତି ମୁଁ ସଦାପ୍ରଭୁଙ୍କ ସ୍ତବ ଗାନ କରିବି। ଦେଖନ୍ତୁ ହୁଁ, ଲେଆ ବର୍ତ୍ତମାନ କହୁଛନ୍ତି ମୁଁ ସଦାପ୍ରଭୁଙ୍କର ସ୍ତବ ଗାନ କରିବି। ପ୍ରଥମ ସନ୍ତାନ ଲାଭ ହେଲା, ସେ କହିଲେ ମୋର ସ୍ୱାମୀ ମୋତେ ଏବେ ପ୍ରେମ କରିବେ। ଦ୍ୱିତୀୟ ସନ୍ତାନ ଲାଭ କଲା ପରେ ଜନ୍ମ କଲା ପରେ ସେ ଚିନ୍ତା କଲେ ମୋର ସ୍ୱାମୀ ମୋତେ ପ୍ରେମ କରିବେ, ଏ ଆଶା କଲେ। ତୃତୀୟ ସନ୍ତାନ ଜନ୍ମ ଦେଲା ପରେ ସେ ଆଶା କରୁଛନ୍ତି ଯେ ମୋର ସ୍ୱାମୀ ପ୍ରେମ କରିବେ, ମୋତେ ପ୍ରେମ କରିବେ, ସେ ଆଶା ରଖିଲେ। ମାତ୍ର 35 ପଦ ଅନୁଯାୟୀ ଆମେ ଦେଖୁଛୁ ବର୍ତ୍ତମାନ ଆଉ ସେ ସ୍ୱାମୀର ପ୍ରେମକୁ ଆଉ ଆଶା କରୁନାହାନ୍ତି। ମୋ ସ୍ୱାମୀ ମୋତେ ପ୍ରେମ କରନ୍ତୁ ବୋଲି ସେ ଆଶା କରୁନାହାନ୍ତି। ସେ ସ୍ୱାମୀଙ୍କର ପ୍ରେମକୁ ଆଶା ନ କରି ଗୋଟେ ବିଷୟ କରୁଛନ୍ତି। ସେ କ'ଣ କରୁଛନ୍ତି? ତାହାର ନାମ ମୁଁ ସଦାପ୍ରଭୁଙ୍କର ସ୍ତବ ଗାନ କରିବି ସ୍ତବ ଗାନ କରିବି, ମୁଁ ପରମେଶ୍ୱରଙ୍କର ପ୍ରଶଂସା କରିବି। ଦେଖନ୍ତୁ ସେ ଆଉ ସ୍ୱାମୀଙ୍କର ପ୍ରେମ ପ୍ରତି ଆଉ ସେ ଆଶା ଆଉ ରଖି ନାହାନ୍ତି। ପରମେଶ୍ୱର ତାଙ୍କୁ ପ୍ରେମ କରୁଛନ୍ତି। ଏଠାରେ ଆମମାନେ ଦେଖୁ ଯେ ଲେଆ ଆପଣା ସ୍ୱାମୀ ଠାରୁ ପରିତ୍ୟକ୍ତା ହୋଇଅଛି। ତେବେ ସେ କହୁଛି ଯେ ଏବେ ମୁଁ ପ୍ରଭୁଙ୍କର ପ୍ରଶଂସା କରିବି। ଆମମାନଙ୍କର ଯେ ପ୍ରେମ ପୁଣି ଯେଉଁ ସ୍ୱୀକୃତି ଆବଶ୍ୟକ ଅଛି, ଲୋକମାନଙ୍କର ମଧ୍ୟରେ ଅନୁମୋଦନ ଆବଶ୍ୟକ ଅଛି, এই ପ୍ରତ୍ୟେକ ବିଷୟ ଈଶ୍ୱର ଦେଖନ୍ତି ଯେ ଆମମାନେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଉ, ଲୋକମାନେ ଆମମାନଙ୍କୁ ପ୍ରେମ କରନ୍ତୁ, ଲୋକମାନେ ଆମମାନଙ୍କୁ ଚାହନ୍ତୁ, ଲୋକମାନେ ଆମମାନଙ୍କୁ ଆଦର କରନ୍ତୁ, ଆମମାନେ ଏ ଆଶା କରିଥାଉ। ଏଇଟା ଈଶ୍ୱର ଦେଖନ୍ତି। ଈଶ୍ୱର ଲେଆକୁ ପୁତ୍ର ସନ୍ତାନ ଲାଭ କରିବାର ହୃଦୟର ସେ ଇଚ୍ଛାକୁ ପରମେଶ୍ୱର ଦେଲେ, ଯେଉଁଦ୍ୱାରା କି ସେ ପୁତ୍ର ସନ୍ତାନ ଲାଭ କରିବା ପାଇଁ ତାକୁ ଗୋଟେ ଇଚ୍ଛା ହେଲା। ଓ ତଦ୍ୱାରା ଈଶ୍ୱର ଯେ ତାକୁ ଅଧିକ ପ୍ରେମ କରନ୍ତି ଏହା ଈଶ୍ୱର ପ୍ରକାଶ କଲେ। ଅଧିକ ସେ ଯେହେତୁ ଆପଣା ସ୍ୱାମୀ ଠାରୁ ପରିତ୍ୟକ୍ତ ହେଉଛି ଏହା ଦେଖୁଛନ୍ତି, ପୁଣି ଈଶ୍ୱର ତାକୁ ଅଧିକ ପ୍ରେମ ପ୍ରକାଶ କରୁଛନ୍ତି। ତାର ହୃଦୟର ଇଚ୍ଛାକୁ ସେ ପ୍ରଦାନ କରୁଛନ୍ତି। ଈଶ୍ୱର ତାଙ୍କର ଯୋଜନା ମଧ୍ୟରେ ଲେଆ ପାଇଁ ଏକ ସ୍ଥାନ ଗୋଟେ ଈଶ୍ୱର ରଖିଥିଲେ। ଆପଣମାନେ କ'ଣ ଭାବୁଛନ୍ତି? ରଖିଥିଲେ ନା ନାହିଁ? ଦେଖନ୍ତୁ ତାର 4 ନମ୍ବର ପୁଅ ଚତୁର୍ଥ ପୁତ୍ର ସନ୍ତାନଙ୍କ ଗୋଷ୍ଠୀରୁ ଯୀଶୁ ଖ୍ରୀଷ୍ଟ ଜାତ ହେଲେ, ଯିଏକି ରକ୍ତ ମାଂସ ଧାରଣକାରୀ ଈଶ୍ୱର। ଦେଖନ୍ତୁ ଲେଆକୁ କେତେ ପରିତ୍ୟକ୍ତ, ସେ ପ୍ରେମ ପାଉନଥିଲା। ମାତ୍ର ସେ ଲେଆଙ୍କର ଚତୁର୍ଥ ସନ୍ତାନ ଜିହୁଦା ବା ଚତୁର୍ଥ ସନ୍ତାନର ଗୋଷ୍ଠୀରୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଯେ ରକ୍ତ ମାଂସ ମନୁଷ୍ୟ ହେଇକରି ସେ ଜଗତକୁ ଆସିଲେ। ତେବେ ଯେତେବେଳେ ଆମମାନେ ଜାଣୁ ଯେ ଈଶ୍ୱର ଆମମାନଙ୍କୁ କେତେ ଅଧିକ ପ୍ରେମ କରନ୍ତି, ପୁଣି ଆମମାନେ ଯେପରି ଅବସ୍ଥାରେ ଅଛୁ ସେପରି ଭାବରେ ହିଁ ଈଶ୍ୱର ଆମମାନଙ୍କୁ ଗ୍ରହଣ କରନ୍ତି। ଯଦିବା ଆମମାନେ ଲୋକମାନଙ୍କ ଠାରୁ ପରିତ୍ୟକ୍ତ, ଯଦିବା ଲୋକମାନେ ଆମମାନଙ୍କୁ ଘୃଣା କରନ୍ତି, ପ୍ରେମ ନ କରନ୍ତି, ଆମମାନେ ପାପ ଅବସ୍ଥାରେ ଥାଉ ବା ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ଆମମାନଙ୍କର ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ପ୍ରଭୁ ସେଭଳି ଭାବରେ ହିଁ ଆମମାନଙ୍କୁ ଗ୍ରହଣ କରିଥାନ୍ତି। ଆମମାନେ ତାହାଙ୍କ ଦୃଷ୍ଟିରେ କେଡ଼େ ସୁନ୍ଦର, କେତେ ପ୍ରେମମୟ, କେତେ ମୂଲ୍ୟବାନ, ପୁଣି ତାଙ୍କର ଯୋଜନାର ଅଂଶ ହେବା ନିମନ୍ତେ ଏ ଜଗତକୁ ସୃଷ୍ଟି କରିବା ପୂର୍ବରୁ, ଏ ଜଗତ ତିଆରି ହେବା ପୂର୍ବରୁ, ଏ ସୃଷ୍ଟି ସବୁ ତିଆରି ହେବା ପୂର୍ବରୁ, ଏ ସମସ୍ତ ନକ୍ଷତ୍ର ମଣ୍ଡଳ ତିଆରି ହେବା ପୂର୍ବରୁ, ଏ ଆକାଶରେ ପୃଥିବୀ, ନଦୀ, ନାଳ ଯାହା କିଛି ସୃଷ୍ଟି ହେବାର ଥିଲା ସେ ସବୁ ସୃଷ୍ଟି ହେବା ପୂର୍ବରୁ ଈଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି, ଈଶ୍ୱର ଆମମାନଙ୍କୁ ବାଛିଛନ୍ତି। ତେବେ ଯାଇ ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ଭାବରେ ଆମେ କ'ଣ ଅଟୁ?
ମୁକ୍ତ ଅଟୁ। କାରଣ ପରମେଶ୍ୱର ଆମମାନଙ୍କୁ ଜଗତର ସୃଷ୍ଟି ଜଗତର ଆରମ୍ଭ ପୂର୍ବରୁ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି। ଆଉ ଆମେମାନେ ଅନ୍ୟ ଲୋକମାନଙ୍କର ପ୍ରେମ କିମ୍ବା ସେମାନଙ୍କର ଦୟା ସେମାନଙ୍କର ଅନୁମୋଦନ ଆମେ ଲୋଡ଼ିବା ଆବଶ୍ୟକ ନାହିଁ। ଲୋକମାନେ ଆମମାନଙ୍କୁ ପ୍ରେମ କରନ୍ତୁ କି ନ କରନ୍ତୁ, ଲୋକମାନେ ଆମମାନଙ୍କୁ ସ୍ୱୀକୃତି କରନ୍ତୁ, ଗ୍ରହଣ କରନ୍ତୁ କି ନ କରନ୍ତୁ, ଯେପରି ଲେୟାଙ୍କର ସ୍ୱାମୀ ପ୍ରେମ କରୁନଥିଲେ, ପୁଣି ତାଙ୍କୁ ସେଭଳି ଭାବରେ ଆଦର ପ୍ରଦାନ କରୁନଥିଲେ। ଆମମାନେ ବର୍ତ୍ତମାନର ଏହି ଯୁଗରେ ଏ ପୃଥିବୀରେ ଆମେ ବସବାସ କରୁଛୁ। ପୁଣି ଯେ ତାଙ୍କର ପ୍ରେମକୁ ଇଚ୍ଛା କରେ, କାରଣ ଈଶ୍ୱରଙ୍କର ପ୍ରେମ ପୁଣି ତାଙ୍କର ଗ୍ରହଣ କରିବା ଆମମାନଙ୍କର ନିମନ୍ତେ ଯଥେଷ୍ଟ। ଆମମାନଙ୍କୁ କିଏ ଗ୍ରହଣ କରୁ କି ନ କରୁ, ଆମମାନଙ୍କୁ କିଏ ପଚାରୁ କି ନ ପଚାରୁ, ଆମମାନଙ୍କୁ କିଏ ପ୍ରେମ କରୁ କି ନ କରୁ, ଆମମାନଙ୍କ ପ୍ରତି ଈଶ୍ୱରଙ୍କର ପ୍ରେମ ପୁଣି ସେ ଆମମାନଙ୍କୁ ଗ୍ରହଣ କରିଛନ୍ତି, ଏହା ଆମମାନଙ୍କ ପାଇଁ ଯଥେଷ୍ଟ। ତେବେ ଭାଇ ପଢ଼ନ୍ତୁ, ଏ ବିଷୟରେ ଆମେ ଅଧିକ ଜାଣିବା ରୋମିଓ 15:7 ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ଗ୍ରହଣ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ପଢ଼ନ୍ତୁ ଭାଇ, ପ୍ରେରିତ 10:34 ମୋତେ ପଢ଼ନ୍ତୁ। ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ପକ୍ଷପାତ କରନ୍ତି ନାହିଁ। ଦେଖନ୍ତୁ ଏଠାରେ ଆମେ କ'ଣ ଦେଖୁଛୁ ଭାଇମାନେ, ଏ ପଦଗୁଡ଼ିକରେ ଆମେ କ'ଣ ଶିକ୍ଷା ଲାଭ କଲୁ? ଏଠାରେ ଆମେ ଦେଖୁଛୁ ଯେ ଆମର ପରିସ୍ଥିତି ଯାହା ବି ହେଉ, ଆମେ ଯେଉଁ ଅବସ୍ଥାରେ ଅଛୁ, ଯେଉଁ ଚିନ୍ତାରେ ଅଛୁ, ସେଇ ଅବସ୍ଥାରେ ଥିଲେ ସୁଦ୍ଧା ପରମେଶ୍ୱର ଆମକୁ ସେଭଳି ଗ୍ରହଣ କରନ୍ତି। ଆମକୁ ସେ ଗ୍ରହଣ କରିବା ପାଇଁ ଆମକୁ ପରିବର୍ତ୍ତନ ହେଲା ପରେ ଗ୍ରହଣ କରିବେ ସେମିତି କିଛି ନାହିଁ। ସତ କଥା। ଆମେ ଯେଉଁ ଅବସ୍ଥାରେ ଅଛୁ, ଯେଉଁ ପରିସ୍ଥିତିରେ ଅଛୁ, ସେଇ ପରିସ୍ଥିତିରେ ହିଁ ପରମେଶ୍ୱର ଆମ ନିକଟରେ ଆସନ୍ତି ଆଉ ଆମକୁ ସେ ଗ୍ରହଣ କରି ତାଙ୍କର ସେ ପ୍ରେମକୁ ଆମକୁ ପ୍ରକାଶ କରନ୍ତି। ତେବେ ଭାଇମାନେ, କ'ଣ ଆମେ ପାପୀ ଥିବା ସମୟରେ ମଧ୍ୟ ଆମମାନଙ୍କୁ ପ୍ରଭୁ ଗ୍ରହଣ କରିପାରନ୍ତି କି? ନିଶ୍ଚୟ ଆମେ ପାପି ଥିବା ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଗ୍ରହଣ କରନ୍ତି। ଆମେ ଈଶ୍ୱରଙ୍କ ଠାରୁ ଗ୍ରହଣୀୟ ହେବା ପାଇଁ ଆମମାନଙ୍କର କୌଣସି ଯୋଗ୍ୟତା ରହିବା ଆବଶ୍ୟକ ନାହିଁ। ଆମମାନେ ଯେପରି ଅଛୁ ପରମେଶ୍ୱର ସେପରି ଆମମାନଙ୍କୁ ଗ୍ରହଣ କରନ୍ତି, କାରଣ ସେ ଆମମାନଙ୍କୁ ଅଧିକ ପ୍ରେମ କରନ୍ତି। ମୁଁ ଯେପରି ସେହିପରି ଭାବରେ ହିଁ ପରମେଶ୍ୱର ମୋତେ ଗ୍ରହଣ କରନ୍ତି। ଯଦି ଆମମାନେ ପଢ଼ିବା ମାଥ୍ୟୁ 11:28 ସେଠାରେ ଲେଖାଯାଏ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋର ଲୋକମାନେ, ଈଶ୍ୱର କେମିତି ଲୋକମାନଙ୍କୁ ଡାକୁଛନ୍ତି? ତୁମମାନେ ବିଶ୍ରାମ ପ୍ରାପ୍ତ ଲୋକମାନେ ଆସ ବୋଲି କହିଲେ ନା କ୍ଳାନ୍ତ ଶ୍ରାନ୍ତ ଲୋକ ଆସ ବୋଲି କହିଲେ? କ୍ଳାନ୍ତ ଲୋକ ଯିଏକି ବହୁତ ଭାର ବହିଥିବ, ଯେମିତିକି ଦୁଃଖ କଷ୍ଟରେ ଥିବ, ସେ ଲୋକମାନଙ୍କୁ ଡାକୁଛନ୍ତି କି ଶାନ୍ତି ଦେବା ପାଇଁ। ପରମେଶ୍ୱର ଏଠାରେ ଆମମାନଙ୍କୁ ସମ୍ପୂର୍ଣ୍ଣ ସିଦ୍ଧ ହେଇକରି ଆସ ବୋଲି କହୁନାହାନ୍ତି, ମାତ୍ର କ'ଣ ବୋଲି କହୁଛନ୍ତି ଭାଇ? ତୁମେ ଯେଉଁ ଅବସ୍ଥାରେ ମଧ୍ୟ ଥାଅ, କିନ୍ତୁ ମୋର ପାଖରେ ଆସ, ମୋର ନିକଟରୁ ଆସ ବୋଲି ଈଶ୍ୱର ଚାହୁଁଛନ୍ତି ସବୁବେଳେ। ନିଶ୍ଚିତ ଭାବରେ। ଭାଇ ଆପଣ କ'ଣ ଭାବୁଛନ୍ତି? ଠିକ୍ କଥା। ଅଭାବ, ଆମର ଚିନ୍ତା, ଭାରଗ୍ରସ୍ତରେ ଯଦି ଆମେ ଥିବା ଲୋକ ପ୍ରଭୁଙ୍କ ପାଖରେ ଗଲେ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ଭାଇ ଆପଣ କ'ଣ ଭାବୁଛନ୍ତି? এই ବାକ୍ୟରୁ ଆମେ ଜାଣିପାରୁଛୁ ଯେ ପରମେଶ୍ୱର ଆମକୁ ଉତ୍ସାହିତ କରନ୍ତି। ସେ କହନ୍ତି, ତୁମେ ତୁମର ସମସ୍ୟା ନେଇ ମୋ ପାଖରେ ଆସ, ମୁଁ ତୁମକୁ ସେଇ ସମସ୍ୟାର ସମାଧାନ ଦେବି, ତୁମର ସେଇ ଅଶାନ୍ତ ମନକୁ ଶାନ୍ତ କରିବି, ତୁମର ସେ ଚିନ୍ତାକୁ ମୁଁ ଦୂର କରିବି। ସେ ଆମ ସମସ୍ତଙ୍କୁ ସାନ୍ତ୍ୱନା ଦେବାକୁ, ଶାନ୍ତି ଦେବାକୁ, ଆନନ୍ଦ ଦେବାକୁ, ଖୁସି ଦେବାକୁ ଚାହାନ୍ତି। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଲେୟା ଜଗତର ପ୍ରେମକୁ ଖୋଜି ବୁଲିଲେ କିନ୍ତୁ ପାଇଲେ ନାହିଁ। ଜଗତରୁ ସେ ଅନେକ ବିଷୟ ଆଶା କଲେ କିନ୍ତୁ ପାଇଲେ ନାହିଁ। ଲୋକମାନେ ମୋତେ ପ୍ରେମ କରିବେ, ଲୋକମାନେ ମୋତେ ଗ୍ରହଣ କରିବେ, ଲୋକମାନେ ମୋତେ ଅନୁମୋଦନ କରିବେ, ଲେୟା ଆଶା କରୁଥିଲେ, ମାତ୍ର ତାଙ୍କର ଆଶା ଅନୁଯାୟୀ କିଛି ମଧ୍ୟ ହେଇପାରିଲା ନାହିଁ। କିନ୍ତୁ ଶେଷରେ ସେ ପରମେଶ୍ୱରଙ୍କ ଆଡ଼କୁ ଅନାଉଛନ୍ତି, ସେ ପରମେଶ୍ୱରଙ୍କର ପ୍ରେମ ପ୍ରତି ସେ ଆଶା କରୁଛନ୍ତି। ପୁଣି ପରମେଶ୍ୱର ତାଙ୍କୁ ନିରୁତ୍ସାହ କରୁନାହାନ୍ତି, ପରମେଶ୍ୱର ତାଙ୍କୁ ପରିତ୍ୟାଗ କରୁନାହାନ୍ତି,
परमेश्वर तांकु यथेष्ट प्रेम करछंती अधिक प्रेम करछंती जगतर केही मते सेबोली प्रेम करि पारबे नै परमेश्वर लेयाकु सेबोली प्रेम करछंती परमेश्वर लेयाकु लेयार अवस्था ताकु ग्रहण करछंती अनेक लोक तांकु अस्वीकार कले मात्र परमेश्वर लेयाकु प्रेम कले लेया प्रेम खोजी बुलुची मो स्वामी मते प्रेम करिवो अनेक थर से धोखा पाइछि मात्र शेष रे आउ से स्वामी प्रेम खोजी नहीं मात्र से ईश्वर प्रेम को ईश्वर दान को से अनैछि पुणी ईश्वर कौन सी भाव रे तार आशार विपरीत कार्य करना ईश्वर लेया को बहुत प्रेम कले से तार लेयार हृदयर बांछा हृदयर इच्छा अनुजाई लेया को अनेक संतान प्रदान कले पुणी आपणा प्रेम लेया प्रति प्रकाश कले जे मु तोते प्रेम करे कि करंतु बा न करंतु मात्र मु तोते प्रेम करे मोर लोक माने आज आम माने लोक मान ठारू प्रेम आशा करू किंतु प्रकृत प्रेम सिद्ध प्रेम केवल आम मानकर पिता आम मानकर ईश्वर ठारू ही आसी थाए तेबे मु आपण मानक पचारिबा को चाहे जे आपण ईश्वर विषय रे को विषय आपण एठार शिक्षा लाभ करसंती एठारे ईश्वर विषय बोले ईश्वर आमको केते प्रेम करंतु से विषय रे शिक्षा लाभ करबा भाई आपण कोन शिक्षा लाभ कले ठीक भाई कहते से ईश्वर प्रेम रू आम के शिखेब आउ तांकर प्रेम आमर पाखे केते देउछंती से अनुसार आम शिक्षा पाउछु निश्चित भाव रे तेबे ईश्वर प्रेम जदि आम हृदय रे अछि तेबे अन्य कहार प्रेम रो अपेक्षा हमको करबा को पड़िबो नै तांकर प्रेम आम हृदय को परिपूर्ण करे आउ प्रभु आमको प्रेम करती आम जो अवस्था थिले भी पापरे पड़े भी एते खराब काम करथिले भी से हमको प्रेम करुछंती ताहा जानी तांकर निकटवर्ती हेबा आमर कर्तव्य तांकर स्वर शुणवा आमर कर्तव्य तांकठारे निसंकोच भावे फेरी आइबा आमे मनुष्य पाखरे जदि जीवा से मनुष्य माने हमको धोखा दी पारबे निश्चित भाव से माने हमको विश्वासघातकता करि पारबे एवं तांकर स्वार्थ अनुसार हमको व्यवहार करि पारबे किंतु आमर परमेश्वर से विश्वस्त निस्वार्थपर एवं तांकर प्रेम अतुलनीय ताहा जानी जो परिस्थिति भी आमे अछु सेही परिस्थिति रे काल विलंब न करी समय नष्ट न करी तांको पाखरे पूरा धाई आइबा आ तांकर चरण तले समर्पित हेबा से हमको संपूर्ण भाव रे से हमको शांति देबे विश्राम देबे एवं तांकर से प्रेम रे हमको परिपूर्ण करिवे जहा द्वारा जहा भी निंदा अपमान आमे पाइछु से सबरो चिन्ह वर्ण रहइबो नै आमे संपूर्ण भाव रे शांति रे आनंद रे रहिबा निश्चित भाव रे भाई धन्यवाद तेबे हम देखिलो एठारे जे ईश्वर समस्त लोक को से माने जेमिति अछंती से मानकु सेमिति भाव रे ईश्वर ग्रहण करंती मु जे प्रकार अछि से प्रकार भाव ईश्वर मते ग्रहण करंती आसंतु प्रभुकर एही चूड़ांत प्रेम पई प्रभु आम मानकु ग्रहण करुछंती प्रभु आम मानकु प्रेम करुछंती आमे चुखी बंद करी आमे समस्त ईश्वर को धन्यवाद दी प्रार्थना करबा प्रिय प्रभु प्रेमकारी पिता लोक माने आम मानकु धोखा दै थांती आमे लोक मान थरो प्रेम आशा करि थाउ किंतु आम मानकु जीवन रे आमे प्रेम पाइ नै थाउ किंतु प्रभु तुमर प्रेम सिद्ध अटे तुमर प्रेम रे कोनोसी छलना नै कोनोसी स्वार्थ नै लोक माने आम मानकु स्वीकार कले मध्य लोक मान द्वारा आमे ग्रहणीय न हेले मध्य तुमे आम मानकु प्रेम करो प्रभु तुम आड़ को नाइबा पई तुमर प्रेम को आशा करबा पई आम मानकु हृदय रे से इच्छा तुम चाहो धन्यवाद दे प्रभु यीशु नाम प्रार्थना मांग आमेन समस्त को धन्यवाद।